ହଉ, ତାହେଲେ ଏବେ ଆମେ ସବଜେକ୍ଟ ଆଡ଼କୁ ଯିବା। କୁହନ୍ତୁ କ'ଣ ଆଜି ଆଲୋଚନା କରିବା? ଜୟ ଜୟ ଗୁରୁଜୀ। ଗତ ଥର ପଚାରିଥିଲି ମୁନି ସମାଜର ସାଧନ ସରଳ ପ୍ରଭାବଶାଳୀ କିପରି, ଏଇଟା ଆପଣ କହିଥିଲେ ଯେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏଇଟା ଟିକେ ଚକ୍ର ଭେଦନ ଟା ଆମେ ସମସ୍ତେ କରୁଛେ, କାହିଁକି ଆମେ ସଫଳ ହେଇପାରୁନେ? ଚକ୍ର ଭେଦନ ର ପ୍ରକୃତ କଣ? ଆମେ ଚକ୍ର ଚାଳନା କରୁଛେ କି ଚକ୍ର ଭେଦନ କରୁଛେ, ଏଇଟା ଟିକେ କ୍ଲିୟର କରିଦେବେ। ମନୁଷ୍ୟ ସାଧନ ସରଳ ପ୍ରଭାବଶାଳୀ କିପରି? ଆଜ୍ଞା, ସାଧନ ସରଳ ଓ ପ୍ରଭାବଶାଳୀ କିପରି? ଆଉ କିଏ କହିବେ? କୁହନ୍ତୁ ସବଜେକ୍ଟ ଆଉ କାହାର ଅଛି କୁହନ୍ତୁ? ଯୋଉ ଗୀତ ବୋଲୁଥିଲେ ଆମର ସୁଭାଷିନୀ ନାୟକ କୁଆଡେ ଗଲେ? କଟିଗଲେ ବୋଧେ। ଅଛି, ମୁଁ କଟିବି କେମିତି? କାହିଁ ନାହିଁ ତ, ସେ ଦେଖାଯାଉନି। ତଳେ ଶିଖର ପାତ୍ର ପାଖରେ ଲଗେଇଦେଲି ଏସ୍ ଲାଇନରେ। ଶ୍ରୀକର, ସୋମନାଥ, ସୁବାସିନୀ, ସ୍ୱର୍ଣ୍ଣେ, ସତ୍ୟବାନ, ସତ୍ୟ, ସଂଯୁକ୍ତା, ସଞ୍ଜୁ, ସଞ୍ଜୟ, ସନ୍ଧ୍ୟା, ଏସବୁ ଏସ୍ରେ ଅଛନ୍ତି। ତେଣୁ ଏସ୍ ଭିତରେ ଲାଷ୍ଟ ରହିଯାଇଥିବ, ଆମର ଦେଖିକି ପଳେଇଲା ସୁମତି। ହଁ, ତୁମର ଗୀତର ଏଇ ଯୋଉ ଅପ୍ ଡାଉନ୍ କରୁଛ, ସେ କ୍ଲାରିଟି ଆସୁଛି, ସ୍ୱର କ୍ଲାରିଟି ଆସୁଛି ଆହୁରି ଅଧିକ, ଆଗ ଅପେକ୍ଷା ଟିକେ ଆହୁରି ଭଲ। ମୁଁ ସେଇଠି ଭାବୁଥିଲି ସଙ୍ଗୀତ ଭିତରେ ଯେ ଦୁଃଖପୂର୍ଣ୍ଣ ସଂସାର ଭିତରେ ଥାଇକିରି ମଧ୍ୟ ସଙ୍ଗୀତର ରୂପରେଖ ବଢି ବଢି ଚାଲିଲା, ତାହେଲେ ଦୁଃଖ କୋଉଠି ରହିଲା? ମୁଁ କମ୍ପେୟାର କରୁଥିଲି, ବୁଝିପାରିଲେ? ମୁଁ କମ୍ପେୟାର କରୁଥିଲି ସଙ୍ଗୀତ ଭିତରେ ହଜିକିରି, ଯେ ସଙ୍ଗୀତ ତ ଠିକ ହଉଛି, ଆସ୍ତେ ଆସ୍ତେ ଆହୁରି ଡେଭଲପ ହଉଛି, ତାର କ୍ଲାରିଟି ଆସୁଛି, କିନ୍ତୁ ଦୁଃଖ ବଢିଲେ ବି ସଙ୍ଗୀତ ବଢୁଛି। ତାମାନେ ତାକୁ ଦୁଃଖକୁ ଓଭରକମ୍ କରିକିରି ଜଣେ ସଙ୍ଗୀତ ବୋଲେ, ଦୁଃଖରେ ବୋଲା ଯାଏନି, ଉତ୍ସାହ ନଥିଲେ ହୁଏନି ସଙ୍ଗୀତ। ସେଇ କଥା କହିବେଲି କହିନଥିଲି ସେତେବେଳେ। ଏଇ କଥା ଥରେ ମୁହଁରୁ ଶୁଣି ସାରିଲା ପରେ ମୋବାଇଲ ଚାର୍ଜ ହେଲା ଭଳି ବଡି ଚାର୍ଜ ହଉଛି। ଆଉ ଦୁଃଖ ଆସୁ, ସେଇଟା ଭଲ ମଣିଷ ମାନ୍ଦର ସିଦ୍ଧାନ୍ତରେ ମଧ୍ୟ ମୁଁ ଶୁଣିଛି। ଯଦି ଇଏ ଜୀବନ କୌଣସି ସଂଘର୍ଷ ନ ରହେ, କଷ୍ଟ ନ ଆସେ, ଝଡ ତୁଫାନ ନ ଉଠେ, ତ ଜୀବନ ଜୀବନ ଭଳି ଲାଗେ ନା। ତେଣୁ ଆତ୍ମ ସମୀକ୍ଷା କଲେ ଜାଣି ହବ, ଏ ଜୀବନକୁ ଅନୁଭବ କରିବାକୁ ହେଲେ ବା ସୁଖ ଶାନ୍ତି ଅନୁଭବ କରିବାକୁ ଯଦି ଆମେ ଚାହିଁବା, କିଛି ଦୁଃଖ ତ ଆସିବ ହିଁ ଆସିବ, ସେ ହିଁ ଦବ। ତେଣୁ ସାର୍, ଆପଣଙ୍କ ବାଣୀରେ ତ ଅନେକ କିଛି, ମୁଁ ଆଉ ଆପଣଙ୍କୁ ପ୍ରଶଂସା କରିପାରୁନି। ମୁଁ କିନ୍ତୁ ଆପଣଙ୍କର ଖୁସି ହବାଟାକୁ ଶୁଣିକି 3 ଦିନ ଆଗରୁ ଭାବେ, ଆରେ ଗୀତ ତ ନାହିଁ, ସାର୍ କହିବେ ମୁଁ ଗାଇବି କଣ? ତାକୁ ମୁଁ ଭାବି ଭାବିକି ରହେ। ଆଉ ବହୁ ଲୁହ ଭିତରେ ବି ସାର୍ ଆସେ, ଜିନିଷଟା ଆସେ, ଶୁଣିବାର ଜିନିଷ ଯେ ଗୁରୁଦେବ ଏତିକି ଦେଇକି ଯାଇଛନ୍ତି। ଅନେକ ଛୋଟରୁ ଥିଲି, ଗୀତ ଗାଉନଥିଲି, ଯେ ଆପଣ ମତେ ଏଇ ସୁଖ ଶାନ୍ତି ଆନନ୍ଦକୁ ଦେଇ ପାରୁଛନ୍ତି, ତାକୁ ମୁଁ ଆଉ ଆପଣଙ୍କର ବହୁତ ଋଣୀ ହେଇଯିବି। ତାକୁ କେମିତି ଶୁଝିବି ଭାବୁଛି। ଯେତିକି ଆପଣଙ୍କଠୁ ପାଇପାରୁଛି, ଆଉ ଆଠରୁ ବଡ କଣ ପାଇବି? କିଛି ନାହିଁ। ଠିକ ଅଛି, ଦୁଃଖ ଉପରେ ବିପଦ ଯେମିତି ଲେଖିଥିଲେ, ଗୋଟେ ଏପିସୋଡ ଛଡା ହେଇଥିଲା, ବିପଦ ବନ୍ଧୁ, ସେମିତି ଦୁଃଖ ଉପରେ ଚଢିଯାଅ। ଦୁଃଖ ଉପରେ ଚଢିଲେ ସୁଖ ମିଳିବ। ଦୁଃଖ ତୁମ ଉପରେ ନ ଚଢୁ, ଦୁଃଖ ଉପରେ ତୁମେ ଚଢ।
ଆସିବ ସମୟକୁ ଅପେକ୍ଷା କର। ଦିନ ପରେ ଯେମିତି ରାତି ପରେ ଯେମିତି ଦିନ ଆସେ, ସେମିତି ସୁଖ ପରେ ଦୁଃଖ ପରେ ସୁଖ ଆସିବ। ଏଇଟା ନିଶ୍ଚିନ୍ତ। ଦୁଃଖ ପରେ ସୁଖ, ରାତି ପରେ ଦିନ, ଅଭାବ ପରେ ଭାବ, ରବିବାର ପରେ ସୋମବାର। ଇଏ ଚାଲିଛି। ପୁଣି ରବିବାର ଆସେ, ପୁଣି ସୋମବାର ଆସେ, ପୁଣି ଦୁଃଖ ଆସେ, ପୁଣି ସୁଖ ଆସେ। ଏଇ ଜୀବନର ଗୋଟେ କହନ୍ତିନି ମଳି ସଦୃଶ୍ୟ ଲାଗିକି ରହିବ। ହଉ, ମୁଁ ଯୋଉ ପ୍ରଶ୍ନ ରଖିଥିଲି, ଏବେ ଆଉ କିଏ ସବଜେକ୍ଟ କୁହନ୍ତୁ, କହିବେ ସବଜେକ୍ଟ ଆଉ କାହାର ଅଛି କୁହନ୍ତୁ। ଏଇ ଯେତେ ଜଣ ଅଛନ୍ତି ଏଠି ସମସ୍ତେ ଜ୍ଞାନ ସ୍ୱରୂପ। ଜ୍ଞାନ ନଥିଲେ ଶୁଣିବେ ନାହିଁ। ଜ୍ଞାନୀ ଲୋକ ନହେଲେ ଆକର୍ଷଣ ହବନି। ବାବା ପ୍ରଣାମ। ମୁଁ ନୀଳାଦ୍ରି ବିହାରରୁ ସରେନ କହୁଥିଲି ଆଜ୍ଞା। ହଁ ହଁ, କୁହନ୍ତୁ। ଏଇ ଯୋଉ ଚକ୍ର ସାଧନର ବିଜ୍ଞାନ ସମ୍ମତ କଣ? ତେଣୁ ଏଇ ଯୋଉ 4 ଦଳ ପଦ୍ମ ଆଉ 6 ଦଳ ପଦ୍ମ ଉପରେ ଡିସ୍କସନ କଲେ ଭଲ ହୁଅନ୍ତା। ମଣିପୁର ଚକ୍ର ଯୋଉଟା 10 ଦଳ ପଦ୍ମ, ସେଟା ତ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏଇ 4 ଦଳ ଆଉ 6 ଦଳ ଯୋଉଟା କି ମୂଳାଧାର ଆଉ ସ୍ୱାଧିଷ୍ଠାନ ଉପରେ ଆଲୋଚନା କଲେ ଭଲ ହୁଅନ୍ତା। ଆମେ ତ ଏମିତି ଗୋଡ ହାତ ହଲଉଥିବୁ ଜୀବନ ଯାକ, ଲାଗିବ ତାର କନେକ୍ସନ କଣ ନ ଜାଣିଲେ କିଛି ମାନେ ଇଏ ଜାଣିପାରୁନୁ। ଠିକ ଅଛି, ସେଇଟା ଗୋଟେ ସେଇ ଉପରେ ଆଲୋଚନା କରିବା ପାଇଁ ଅଛି, ପେଣ୍ଡିଂ ଅଛି। ସେ ଯୋଉ ସବୁ ଚକ୍ରର 6ଟି ଚକ୍ର 7ଟି ଚକ୍ର ଉପରେ କରିବା ଆଲୋଚନା କରାଯାଏ। ଯେମିତି ମଣିପୁର ଚକ୍ର କରାଯାଇଥିଲା, ସେ କରାଯିବ। ଦେଖିବା ପରେ ଆଉ ଗୋଟେ କଣ କହିଲେ ପୂର୍ବରୁ? ସେଇ ଯୋଉ 4 ଦଳ ପଦ୍ମ ଆଉ 6 ଦଳ ପଦ୍ମ, ଯୋଉଟା କି ମୂଳାଧାର ଚକ୍ର ଆଉ ତା ପୂର୍ବରୁ କଣ କରୁଥିଲେ? ତା ପୂର୍ବରୁ ତ କିଛି କହିନି ବାବା। କଣ କହିଥିଲେ? ଏଟା ଯୋଉ ମଣିପୁର ଚକ୍ରଟା, ସେଇଟା ତ 2ଟା ସତ୍ସଙ୍ଗ କରିଛନ୍ତି, ସେଇଟା ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଏଇଟା ଆଉ ଏଇ ଯୋଉ ଆମେ ଯୋଉ ସାଧନ କଲା ବେଳେ ଗୋଡ ହାତ ତ ଏମିତି ହଲୁଛୁ, ତା କନେକ୍ସନ କଣ? ଯୋଉ ବିଜ୍ଞାନ କହିଲେନି, ଏଇ ଯୋଉ ଚକ୍ର ଭେଦନ ବିଜ୍ଞାନ ବିଜ୍ଞାନ ଆଜ୍ଞା, ସେଇଟା ସେ ବିଜ୍ଞାନ ତାର କନେକ୍ସନ କଣ? ଚକ୍ରର କୋଉ ଜାଗାକୁ କନେକ୍ସନ ହେଇଛି, କି ସ୍ୱାଧିଷ୍ଠାନ ଚକ୍ରର କୋଉ ଜାଗାକୁ କନେକ୍ସନ ହେଇଛି, ତାରି ଉପରେ ଆମେ ଗୋଟେ ଟ୍ରେଲର ଦେଖେଇ ଦେଇଛୁ, ବୁଝିଲେ? ମଣିପୁର ଚକ୍ର କହିଲେ ଟ୍ରେଲର ଦେଖେଇ ଦେଇଛି, ଆଉ ଫିଲ୍ମ ବାକି ଅଛି ସବୁ ଜାକ, ବୁଝିଲେ? ତେଣୁ ଆଗ୍ରହ ଅନୁସାରେ ଏମିତି ଅନେକ ଫୋନ ବି କରୁଛନ୍ତି, ଅନ୍ୟ ଚକ୍ର ଗୁଡା ଦେଖାନ୍ତୁ, ଅନ୍ୟ ଚକ୍ର ଗୁଡା କୁହନ୍ତୁ, ଆହୁରି ଭଲ ଲାଗିବ। ବିଶେଷ କରି କହୁଛନ୍ତି ସହସ୍ରାର କଥା କୁହନ୍ତୁ। ମଣିପୁର ଯେଉଁ ସ୍ୱାଧିଷ୍ଠାନ 16 ଦଳ ପଦ୍ମ ଅଛି, ତାକୁ ବି କୁହନ୍ତୁ। କନେକ୍ସନ କୋଉଠି କହିବେ। ଏସବୁ ଅଛି। ଫୋନ ବି କରୁଛନ୍ତି, ଫୋନ ଅନ୍ୟମାନେ କରୁଛନ୍ତି, ମାନେ ମୁନି ସମାଜ, ଆଉଟ ଅଫ ମୁନି ସମାଜ ବାହାରେ ଯୋଉମାନେ ଅଛନ୍ତି, ଅନ୍ୟ କୋଉ ସଂସ୍ଥାର, ସବୁ ବିଭିନ୍ନ ସଂସ୍ଥାର କରୁଛନ୍ତି। କରିବି ମନ ଅଛି। ହଉ, ତାହେଲେ ଆଉ କିଏ କହିବେ କୁହନ୍ତୁ? ଗୁରୁଜୀ ପ୍ରଣାମ, ଗୁରୁମା ପ୍ରଣାମ। ଆଗରେ ଯୋଉ ମୁନି ଭାଇ କହିଲେ ଯୋଉ ସେଇଟା ହଉ, କାହିଁକି ନା ସେ ଆର ସତ୍ସଙ୍ଗରୁ ମନେ ରଖିକି କହି ଚାଲିଛନ୍ତି, ନା ମନଟା ଖରାପ ହେଇଯିବ। ସେ ଭଲ ଟପିକ ଟା ରଖିଛନ୍ତି। ଆଉ ପରେ ଯୋଉ ମୁନି ଭାଇ କହିଲେ, ସିଏ ବି ଭଲ ଟପିକ ଟା। ମଣିପୁର ଚକ୍ରଟା ବେଷ୍ଟ ହେଇଛି, ତାକୁ 3-4 ଶୁଣିଲା ପରେ ବି ପୁଣି ଶୁଣିବାକୁ ଇଚ୍ଛା ହଉଛି। ଠିକ ଅଛି, ଆଉ କିଏ କହିବେ କୁହନ୍ତୁ? ମତାମତ ପାଇଁ ଧନ୍ୟବାଦ, ସମସ୍ତ ମତାମତ ପାଇଁ ଧନ୍ୟବାଦ। ଆଉ କିଏ କହିବେ କୁହନ୍ତୁ ଶୀଘ୍ର? ରଞ୍ଜନ।
ଗୁରୁଜୀ ଯୋଉ ଆମର ନୀଳାଦ୍ରି ଭାଇ କହିଲେ ହୁଁ ଆମର ଯେମିତି ମଣିପୁର ଚକ୍ର ବିଷୟରେ ଆପଣ କୋଉ କୋଉ କନେକ୍ସନ କୋଉଠି ଏସବୁ ଆମକୁ ସାଧନ କରିବା ସମୟରେ ହଁ ଆମର ମନ ବି ସେଇ ଜାଗାକୁ ହିଁ ପଳଉଛି, ହଁ ସେଇ ଜାଗାକୁ ପଳାଏ। ଏମିତି ବର୍ତ୍ତମାନ ଆଉ ଯେତେ ସବୁ ରହିଲା ଯୋଉ ଚକ୍ରର ତାର କୋଉଠି କୋଉଠି କନେକ୍ସନ ଅଛି କେବେ ଗୋଟେ ଏପିସୋଡରେ କହିବା, ହେଲେ ଆମକୁ ସାଧନ କରିବା ସମୟରେ ମନ ବି ସେଇଠିକି ଆମକୁ ଯିବ, ହୁଁ ଭଲ ଲାଗିବ। ହୁଁ ଏବେ ଆଜି ନ କରନ୍ତୁ କେତେ କହିବେ ଆଉ। ହୁଁ ହଁ ଆଜି ଆମର ମାନେ ବାପା ମନ ଯୋଉ ପକେଇଦେଲେ କରୁଛନ୍ତି ସେଇଟାକୁ ରଖିଦିଅନ୍ତି ଆଉ। ମନ ପକେଇଦେଲେ ଭଲ ହେଲା। ମୁଁ ଭାବିକି ରଖିଛି କିନ୍ତୁ ବହୁତ ବହୁତ ସେକ୍ସନ ଗୁଡା ଆସୁଛି, ଅନେକ ଜିନିଷ ଅଛି କହିବା ପାଇଁ। ପ୍ରାୟ ତମେ ତ ଗୋଟିଏ କଥା କହିଲ, 100 ପଏଣ୍ଟ ରଖିଛି ମୁଁ କହିବା ପାଇଁ, 100ଟା ମାନେ ବିଷୟବସ୍ତୁ। କାହାକୁ କହିବି କଣ କହିବି, ତାପରେ ମାଇଣ୍ଡ ସେଟ୍ ହେଇନି କୋଉଟା କହିବି। ତେଣୁ ଉପସ୍ଥିତିରେ ଏଠି ବସିଲା ପରେ ଯାହା ଆସୁଛି ମୁଁ ସେଇ ଉପରେ ଆଲୋଚନା କରୁଛି। ଯେତେବେଳେ ସେଟିଂ ନିଆଯିବ ଅଲଗାରେ ସେଗୁଡ଼ା ସବୁ ଆଲୋଚନା କରାଯାଇପାରିବ। କୋଉ କୋଉ ମୁହୂର୍ତ୍ତରେ କଣ କଣ ଆସୁଛି କହିବା ପାଇଁ ସେଇଟା କହି ହେଇଯାଉଛି ଆଉ। ହଉ, ଧନ୍ୟବାଦ ମତାମତ ପାଇଁ ସମସ୍ତ। ଆଉ କିଏ କହିବେ କି ମତାମତ ରଖିବେ ସବଜେକ୍ଟ ଉପରେ? ଲିପୁ କହୁଥିଲି ଗଞ୍ଜାମ। ଜୀବନଟା ବାସ୍ତବରେ କଣ? ଜୀବନଟା ବାସ୍ତବରେ କଣ? ଏ ତ ଗୋଟେ ଭଲ ସବଜେକ୍ଟ। ଆଉ କିଏ କହିବେ କୁହନ୍ତୁ? ଆଉ କିଏ କହିବେ କୁହନ୍ତୁ? ଆଉ କିଏ କହିବେ କୁହନ୍ତୁ? ନାଇଁ ତ ସେଇ ସବଜେକ୍ଟକୁ ଆଣିବା, ମାନେ ସମାଜ ସାଧନ ସରଳ ଓ ପ୍ରଭାବଶାଳୀ କିପରି? ଗୁରୁଜୀ ଟିକେ ଗୋଟେ ମିନିଟ ମୋ କଥା ଶୁଣିବେ। ଆମର ଗୁରୁଦେବ 7th ଚାପ୍ଟର ଯେଟା ଇଏ କି ଶାସ୍ତ୍ର ସେଟା ଆମର ମାନେ ସେଥିର ସେଇଟା ହଁ ମାନେ ଏଇଟା ଆମର ଯୋଗ ଯୋଗ ଦର୍ଶନ ଶାସ୍ତ୍ର। ଯୋଗ ଦର୍ଶନ ଶାସ୍ତ୍ର 7th ଚାପ୍ଟର ଲେଖିଛନ୍ତି। କୋଉଟା? ଦିଟା, ଗୋଟେ ସାଧନ ପାଦ, ଗୋଟେ ସମାଧି ପାଦ। ନା ଆଜ୍ଞା, ସେଟା ଗୋଟେ ବହି ନା। ଗୋଟେ ବହି, ଦିଟା ବହି ନା, ଦିଟା। ଗୋଟେ ସାଧନ ପାଦ, ଗୋଟେ ସମାଧି ପାଦ। ସମାଧି ପାଦଟା ଏକ, ସେକେଣ୍ଡ ଟା ହଉଛି ନା, ସାଧନ ପାଦ। ମୁଁ କହିଲି ଏଟା ସବୁ ଛବି ଫବି ଦିଆ ହେଇଛି। ସେଟା ସେ ବହିଟା ନାମ କଣ? ସେଇଟା ସଚିତ୍ର ଯୋଗ ସାଧନ। ସଚିତ୍ର ଯୋଗ ସାଧନ 7th ଚାପ୍ଟର ସେ ଚକ୍ରଭେଦ ଉପରେ ବେଶୀ ଏମ୍ଫାସିସ୍ ଦେଇଛନ୍ତି। ଆମେ ଯୋଉ କରୁଛେ ସାଧନ, ଆମେ ଚକ୍ର ଚାଳନା କରୁଛେ ନା ଚକ୍ର ଭେଦନ କରୁଛେ, ଏଇ ଜିନିଷଟା ବୁଝିବାର ଅଛି। କାହିଁକିନା ଆମେ ତ ଆପଣଙ୍କ କହିବା ଅନୁପାତରେ ଆମେ ଗୋଡ ହାତ ଠିକ ହଲୁଛେ, କିନ୍ତୁ ଏଟା ଚକ୍ର ଭେଦନ ହଉଛି କି? କାହିଁକିନା ଯେତେବେଳେ ଅର୍ଜୁନ ଯାଇଥିଲେ ସେଠି ମାରିବା ପାଇଁ ତୀର, ସେ ଠିକ ସେ ଅସ୍ତ୍ର ଭେଦନ ଟା ଠିକ କରିଥିଲେ ସେ, କିନ୍ତୁ ଅନ୍ୟମାନେ ଅସ୍ତ୍ର ଚାଳନା କରିଥିଲେ। ଅସ୍ତ୍ର ଚାଳନା କରିବା ଦ୍ୱାରା କାମ ଅସ୍ତ୍ର ଭେଦନ ଠିକ ସେ କରିଥିଲେ। ଆମର ସେଇଟା କଣ ଡିଫେକ୍ଟ ରହୁଛୁ ସେଇଥିର, ତାପରେ ଟିକେ ଡିଟେଲ କହିବେ। ଆମେ ଚାଳନା କରୁଛେ ନା ଭେଦନ କରୁଛେ, ଚକ୍ର ଭେଦନ। ଗୁରୁଦେବ ସେଇଟା ବେଶୀ ଏମ୍ଫାସିସ୍ ଦେଇଛନ୍ତି, ଯାହା କର ନ କର ଚକ୍ର ଭେଦନ ଟା କର। ହଉ ହଉ, ଆଜିର ସବଜେକ୍ଟ ଆମେ ରଖିବା ମୁନି ସମାଜ ସାଧନ ସରଳ ଓ ପ୍ରଭାବଶାଳୀ କିପରି? ସରଳ ପୁଣି ପ୍ରଭାବଶାଳୀ। ଯଦି କଠିନ ଏବଂ ପ୍ରଭାବଶାଳୀ ହେଇଥାନ୍ତା ତାହେଲେ ଅନ୍ୟ କଥା ହେଇଥାନ୍ତା, କିନ୍ତୁ ଏଇଟା ସରଳ ପୁଣି ପ୍ରଭାବଶାଳୀ। ଖାଲି ସରଳ ନୁହେଁ, ସହଜ, ସରଳ ଏବଂ ସହଜ, ସରଳ, ପ୍ରଭାବଶାଳୀ।
ସହଜ ସରଳ ଏବଂ ସର୍ବାଙ୍ଗ ପୂର୍ଣ୍ଣ। ସହଜ ଅଛି, ସରଳ ଅଛି, ସର୍ବାଙ୍ଗ ପୂର୍ଣ୍ଣ। ସର୍ବାଙ୍ଗ ପୂର୍ଣ୍ଣ ମାନେ ସର୍ବ ଅଙ୍ଗ, ସବୁ ଅଙ୍ଗର ପୂର୍ଣ୍ଣ ସାଧନ ରହିଛି ସର୍ବାଙ୍ଗ ପୂର୍ଣ୍ଣ। ସବୁ ଅଙ୍ଗ, ସବୁ ଅଙ୍ଗ ମାନେ 32ଟା ଠିକାନା, 32 ଜାଗାରେ ତୁମେ ସାଧନ କରି କରି ଯାଉଛ। ମନେ କରନ୍ତୁ ଗୋଡ଼ରେ 6ଟା ଷଡ଼ଚକ୍ର, ହାତ ଷଡ଼ଚକ୍ର, ପୁଣି ମେରୁଦଣ୍ଡରେ ଷଡ଼ଚକ୍ର, 6 ତିରିକି 18, 18ଟା ଜାଗା ହେଇଗଲା। ପୁଣି ଏକ୍ସଟ୍ରା ଯୋଉ ପୋଜିସନ ସବୁ ଅଛି, ଯେମିତିକି ତଳିପେଟ, ଆଖି, ନାକ, କାନ, ଦାନ୍ତ, ଜିଭ ଏବଂ ଛୋଟ ଜୀବ, ଆଖି ପତା, ମଥା, ସିନ୍ଥି, ଦୁଃଖୁଦୁଃଖୀ, ଯୁକ୍ତ ତ୍ରିବେଣୀ, ମୁକ୍ତ ତ୍ରିବେଣୀ। ମୁକ୍ତ ତ୍ରିବେଣୀ ତ ଯିବ ଚକ୍ର ଷଡ଼ଚକ୍ରରେ। ତାପରେ ଆଉ ଅନେକ ଜାଗା ଅଛି, ତାର ସାଧନ କରାଯାଉଛି। ସବୁ ଜାଗା ତ କହିହେବନି, ତାର ବି ସାଧନ ସବୁ କରାଯାଉଛି। ତେଣୁ ଆଟଲିଷ୍ଟ 32ଟା ଜାଗା ଦେଇକି ତୁମେ ଯାଉଛ। ପୁଣି ଦେଖନ୍ତୁ ହାତ ପାପୁଲିରେ ଡାହାଣ ପଟେ, ଡାହାଣ ହାତରେ ଅଛି 32ଟା କନେକ୍ସନ ଅଛି, ବାମ ହାତରେ 30ଟା କନେକ୍ସନ ଅଛି। ଏଇ ହେଇଗଲା 32, 30, 62। ତେଣୁ ପ୍ରତ୍ୟେକ ଜାଗାରେ ଯେତେବେଳେ ତୁମେ ସାଧନ କରି କରି ଯିବ ବା ମନ ରଖିକିରି ଯିବ, ଏଇଟା ସହଜ ସରଳ ସାଧନ ହବ। ମୁଁ କହୁନି ଯେ ତୁମେ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ ଟେକି ଦିଅ, ଏଇଟା କଷ୍ଟ। ଏ ବ୍ଲଡ ପ୍ରେସର ଯାହାର ଥିବ ସେ ତ ଡେଥ୍ ହେଇଯିବ। ଶୀର୍ଷାସନ କରୁ କରୁ ଡେଥ୍ ହେଇଯିବ, ବ୍ଲଡ ସବୁ ତଳକୁ ପଳେଇ ଆସିବ ମୁଣ୍ଡ ଆଡ଼କୁ। ତେଣୁ ଏଭଳି ସାଧନ ମୁନି ସମାଜ କିଛି ନାହିଁ। ଯେ ହଟ ଯୋଗ, ହଟ ଯୋଗର ସାଧନ ଏଠି କିଛି ନାହିଁ। ତେଣୁ ଏଇଟା ସରଳ। ହଟ ଯୋଗ ମାନେ ନୈଳିକ କ୍ରିୟା, ଆଉ ନେଚରପାଥି ଅନୁସାରେ ବି କିଛି କରାଯାଉଛି। ଯେମିତି ଝାଡ଼ା ହବନି, ତୁମର ଉପରେ ରଖିଦେବେ ପାଣି, ତା ଭିତରେ ଗୁହ୍ୟ ଦ୍ୱାର ଭିତରେ ପ୍ରବେଶ କରିବେ, ସେ ପୁଣି ବାହାରି ଆସିବ। ତୁମେ ଡାଉନରେ ରହିବ, ପାଣି ଉପରେ ରହିବ। ଇଏ ପ୍ରୋସେସ କିଛି ନାହିଁ। ନାକରେ ପାଟିରେ ପୁରେଇବା, କପଡ଼ା ପୁରେଇବା, ନାକରେ ପୁରେଇବା, ଏସବୁ ଶୁଣିଲେ ତ ବିରକ୍ତ, ମାନେ ତାର ରିଆକ୍ସନ ଆସୁଛି ବଡି ଭିତରେ। ତେଣୁ ଯୋଉ ତ୍ରାଟକ ହଉ ବା ନୈଳିକ କ୍ରିୟାର ହଉ, ପାତଞ୍ଜଳିଙ୍କର ଯୋଉ କରାଯାଇଛି, ସେଥିରୁ ବହୁତ କିଛି ଏକ୍ସଟ୍ରାକ୍ଟ କରାହେଇଛି, କାଢି ଦିଆଯାଇଛି। ମୁନି ସମାଜରେ ସେଗୁଡା ନାହିଁ। ତେଣୁ ସରଳ 3ଟି ଆସନ ମାତ୍ର ରଖାଯାଇଛି ମୁନି ସମାଜରେ। ଏ ଯୋଉ ଯୋଗ କ୍ରିୟାରେ ଯୋଉଟା ବସିବା, ଆଉ ଶୋଇବା, ଛିଡ଼ା ହେବା। ଆଉ ଅନେକ ଅଛନ୍ତି, ସମସ୍ତେ କହିଛନ୍ତି ଯେ ମୁଁ 27 ଆସନ ଶିଖିଛି, କିଏ କହୁଛି 21 ଆସନ, କିଏ କହିଲାଣି 84 ଆସନ, କିଏ କହିଲେଣି 84 100 ଆସନ ମୁଁ ଜାଣିଛି। ଇଏ କଣ? ଇଏ ସବୁ ମାନସିକ ସ୍ତରରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଗୋଟେ ବାକ୍ଚାତୁରୀ। କିନ୍ତୁ ବାସ୍ତବରେ 3ଟି ଆସନ ଯୋଉଟା ଗୁରୁଦେବ କହିଲେ, ବସିବା, ଶୋଇବା ଏବଂ ଛିଡ଼ା ହେବା। ଏଇ ଆସନରେ ସମସ୍ତେ ରୁହନ୍ତି, ଆଉ ସମସ୍ତେ ରହୁଛନ୍ତି,
ଆଉ ମୁନି ସମାଜର ସାଧନ ମଧ୍ୟ ସେଇ ତିନୋଟି ଆସନକୁ ବେଶ କରି କରାଯାଏ। ଏମିତି କଣେଇକି ରହିବା, ଗୋଡ଼ ଟେକିକି ଛିଡ଼ା ହେବା, କି ଆକାଶକୁ ମୁଣ୍ଡ ଟେକିକି ଅନେଇବା, ତ୍ରାଟକ ସାଧନ କରିବା, ଦଣ୍ଡ ମାରିବା, ବୁଝିଲେ, ଗୋଡ଼କୁ ନେଇ ବେକ ପାଖରେ ଲଗେଇବା ମୋଡ଼ିକିରି, ହାତକୁ ମୋଡ଼ିକିରି ତଳ ବାଟେ ପୁରେଇକିରି ପୁଣି ଏପଟକୁ ଆଣିବା, ଛନ୍ଦା ଛନ୍ଦିଆ ଆସନ ବା ମଣ୍ଡୁକ ଆସନ ହଉ ବା ତୁମର ନୌକା ଆସନ ହଉ, ଏମିତି କିଛି ନାହିଁ, ଏମିତି କିଛି ନାହିଁ। ତେଣୁ ସରଳ, ଅତି ସହଜ, ସରଳ ଏବଂ ସର୍ବାଙ୍ଗ ପୂର୍ଣ୍ଣ ଯୋଉ କୁହାଯାଇଛି, ବାସ୍ତବରେ ସର୍ବାଙ୍ଗ ପୂର୍ଣ୍ଣ ଏବଂ ସହଜ। ସର୍ବାଙ୍ଗ ପୂର୍ଣ୍ଣ ତ କହିଲେ ସବୁ ଅଙ୍ଗରେ ତୁମେ ସାଧନ କରି କରି ଯିବ, ଯୋଉଟା କି ମୁନି ସମାଜରେ ଏଇଟା ବିରଳ, ଏକଦମ ପିକୁଲିଆର, କୋଉଠି ନାହିଁ ଏଇଟା, ମୋ ଜାଣିବାରେ ଏଇଟା କୋଉଠି ନାହିଁ। ସର୍ବାଙ୍ଗ ପୂର୍ଣ୍ଣ କିଏ ସାଧନ ଶିଖଉଛନ୍ତି? ତ କହୁଛନ୍ତି ତୁମେ ପ୍ରଣବ କର, ହେଇଯିବ। ପ୍ରଣବ ପୁଣି ଖଣ୍ଡ, ଅଖଣ୍ଡ ପ୍ରଣବ ଥିବ, ଯେତେ ଥର କରିପାରିବ। ଏଇ ମୁନି ସମାଜରେ ମଧ୍ୟ କରୁଛନ୍ତି, ନ ଜାଣିଛନ୍ତି 108 କର, 108 କଲେ କିଏ କହୁଛନ୍ତି 64 କର, କିଏ 66 କର, ଲୋକ ବଞ୍ଚିବ? ପ୍ରଣବ 66 କଲେ। ତେଣୁ ରଙ୍ଗ ମେଥଡରେ ମୁନି ସମାଜରେ କିଏ ଜଣ ଏସବୁ ଶିକ୍ଷା ଦଉଛନ୍ତି, ତା ନୁହେଁ। ତାର ଗୋଟେ ସିଷ୍ଟମ ଅଛି, ତାର ଗୋଟେ ପ୍ରୋସିଜିଅର ଅଛି, ରେସିଓ ଅଛି, ପ୍ରଣବର ଗୋଟେ ରେସିଓ ଅଛି। ସେଇ ଅନୁସାରେ କଲେ ସେଇଟା ସଫଳ ହବ। ତେଣୁ କେତେ ଗୁଡିଏ ଅଛନ୍ତି ଭାରତ ବର୍ଷରେ ଯିଏକି ଶିଖଉଛନ୍ତି, ନା ନବା ତ ଠିକ ନୁହେଁ, ଶିଖଉଛନ୍ତି କଣ ନା ପ୍ରାଣାୟାମ। ପ୍ରାଣାୟାମ ମଧ୍ୟ ଉଚ୍ଚ କୋଟିର ନୁହେଁ, କି ନାକରେ ଏପଟରେ ଟାଣି ସେପଟରେ ବାହାର କଲାଣି, ସେପଟରେ ଟାଣି ଏପଟରେ ବାହାର କଲାଣି, କିଏ ନେଇକରି ତାକୁ କୁମ୍ଭକ କଲାଣି ଭିତରେ, କିଏ ବହି କୁମ୍ଭକ କଲାଣି ବାହାରେ, ଅନ୍ତ କୁମ୍ଭକ ଭିତରେ ବହି କୁମ୍ଭକ ରୋକିଦବା। କୁମ୍ଭକ ମାନେ ରୋକିବା। ତେଣୁ ଏଇ ଯୋଉ ରୋକାରୋକି ସିଷ୍ଟମ, ସେଇଟା ମୁନି ସମାଜରେ ନାହିଁ। ତେଣୁ ସରଳ, ଯଦି ପ୍ରାଣ ଶକ୍ତି କି ଆମେ ରୋକନ୍ତୁ, ତାହେଲେ ଅନେକ ରୋଗ ହୁଅନ୍ତା। ରୋଗ ମୁକ୍ତ ବଦଳରେ ରୋଗ ଯୁକ୍ତ ହେଇଯାଆନ୍ତା। ଯୋଉମାନେ ପ୍ରାଣାୟାମରେ କୁମ୍ଭକ କରୁଛନ୍ତି, ବହି କୁମ୍ଭକ ବା ଅନ୍ତ କୁମ୍ଭକ, ସେମାନେ ରୋଗଗ୍ରସ୍ତ ଆଜି। ଜଣେ ତ ମୋ ପାଖକୁ ଆସିଥିଲା, କିରୋସିନ ଟାଣି ନେଇଯାଏ ନିଶ୍ୱାସରେ। ଇଏ କି ଶିକ୍ଷା? କିରୋସିନ କିଏ ଟାଣିଲାଣି ନିଶ୍ୱାସରେ? ତେଣୁ କେତେ ଅନ୍ତର୍ଘାତୀ ଯୋଗକୁ ନେଇକି କରିଦିଆ ଯାଉଛି। ଯୋଉମାନେ ଯୋଗ ଶିକ୍ଷକ ନୁହନ୍ତି, ଯୋଉମାନେ ସାଧନ ଜାଣନ୍ତି ନାହିଁ, ସମାଧି ହେଇନାହାନ୍ତି, ସେଇମାନେ ଯୋଗ ଶିକ୍ଷା ଦଉଛନ୍ତି। ଅନ୍ୟ ମୁନି ସମାଜ ପରେ ମୁଁ ଯୋଉଟା, ନା ଯୋଗର ଗନ୍ଧ, ନା ସାଧନ ଅଛି, ନା ଅନୁଭବ ଜନିତ ଜ୍ଞାନ କିଛି ଅଛି, ତା ବି ନାହିଁ। ପ୍ରାଣାୟାମ ଦଉଛନ୍ତି। ପ୍ରାଣାୟାମ ଜାଣିବା ପୂର୍ବରୁ ପ୍ରାଣାୟାମର ଅର୍ଥ ଜାଣିବା ଦରକାର, ପ୍ରାଣର ବ୍ୟାୟାମ ଜାଣିବା ଦରକାର, ତାହେଲେ ପ୍ରାଣାୟାମ ହବ। ପ୍ରାଣାୟାମ ଅର୍ଥ ପ୍ରାଣର ବ୍ୟାୟାମ। ବ୍ୟାୟାମଟା କେମିତି ହବ? ଯିଏ ଦୌଡୁଛି ସେ ରହିଲେ ବ୍ୟାୟାମ ହବ, ଯିଏ ଦୌଡୁନି ବସିଛି ସିଏ ଦୌଡ଼ିଲେ ବ୍ୟାୟାମ ହବ, ଯିଏ ପ୍ରତିଦିନ ଜନ୍ମରୁ ଦୌଡୁଛି, ନିଶ୍ୱାସ ଷ୍ଟାର୍ଟିଂ ହେଲା ତ ତମେ ଦୌଡ଼ିଲ, ନିଶ୍ୱାସ ଦୌଡ଼ିଲା, ତାକୁ ଯଦି ରୋକି ଦିଆଯାଏ ତାହେଲେ ତାର ବ୍ୟାୟାମ ହବ। ନ ରୋକିକିରି ପୁଣି ଆହୁରି ଜୋରରେ ଟାଣିବା, ପୁଣି ଛାଡ଼ିବା, କଣ ହବ? ପ୍ରାଣାୟାମ ହବ, ପ୍ରାଣଘାତକ ହେଇଯିବ ସେଇଟା। ତେଣୁ ଏ ଶିକ୍ଷା ମଧ୍ୟ ଦିଆଯାଉଛି ବାହାରେ। ମୁନି ସମାଜ
ବାହାରେ। ତେଣୁ ଇଏ ବି ଠିକ ନୁହେଁ। ଆଉ ଗୋଟେ ବଡ କ୍ଲଜ ହଉଛି ଯେ ପ୍ରଣବଟାକୁ 3ଟି ଅକ୍ଷରରେ ସଂଯୋଜିତ କରିକି କରୁଛନ୍ତି। ସେଇଟା ଅତିମାତ୍ରାରେ ଭୁଲ, ଅତିମାତ୍ରାରେ ଭୁଲ। ଯୋଉ ଅ ଓ ମ ଆଣିକି ରଖୁଛନ୍ତି ସେ ବି ଶୁଦ୍ଧ ନୁହେଁ, ପବିତ୍ର ନୁହେଁ। ତେଣୁ ଏଠି ଏକାକ୍ଷର ମନ୍ତ୍ର ଯୋଉଟା ଗୁରୁଦେବ ଶିଖେଇଲେ, ଏକ ଅକ୍ଷର, ଗୋଟିଏ ଅକ୍ଷର ଓମ୍। 3ଟି ଅକ୍ଷରରେ କେମିତି ଡିଭିଜନ ହବନି। ତେଣୁ ଏ ଶିକ୍ଷା ମୁନି ସମାଜରେ ଅଛି, ଯୋଉଟା କି ଅତି ମାର୍ମିକ ଏବଂ ପରୀକ୍ଷିତ, ପ୍ରୁଭଡ। ପୁରା ଗୁରୁଦେବ ପ୍ରୁଭ କରିଛନ୍ତି, ଆମେ ବି ପ୍ରୁଭ କରୁ। ଯୋଉଟା କି ଗୁରୁଦେବ ପ୍ରୁଭ କରିଛନ୍ତି, ପରୀକ୍ଷିତ। କେତେ ବର୍ଷର, 52 ବର୍ଷର ସାଧନ ପରେ ସେ ମୁନି ସମାଜକୁ ଆଣିଲେ, କେତେ ଏକ୍ସପିରିଏନ୍ସ ଆଣିକି ରଖିଛନ୍ତି। ଆମେ ବି ସେମିତି ଆଜି କହୁଛୁ 30 ବର୍ଷ ହେଇଗଲାଣି ସାଧନର, ଆମେ ବି ସେ ଏକ୍ସପିରିଏନ୍ସରେ କହୁଛୁ ଯେ ଏ ପ୍ରଣବ ଅତି ଶୁଦ୍ଧ ଏବଂ ସରଳ। ଏକ ଅକ୍ଷର, ଏକାକ୍ଷର। ଓଂ ଏକାକ୍ଷର ଇତି ମନ୍ତ୍ର ଲେଖା ହେଇଛି। ଓଂ ଏକାକ୍ଷର ଇତି ମନ୍ତ୍ର, ଗୋଟିଏ ମନ୍ତ୍ର ହଉଛି ଓಂ ଏକ ଅକ୍ଷର। ଆମେ 3ଟା କୋଉଠୁ ଆଣିବା? ଓଂ ଏକାକ୍ଷର ଇତି ମନ୍ତ୍ର ବାହ୍ୟରନ୍ ମାମନ ସ୍ମରଣ, ବାହ୍ୟରନ୍ ମାମନ ସ୍ମରଣ, ବାହାରୁ ମନକୁ ଫେରେ ଆଣି ମୋତେ ସ୍ମରଣ କର। କୁହାଯାଇଛି କ୍ଲିୟର। ତେଣୁ ମନ ଏକାଗ୍ରତା କୋଉଠି ହବ ନା ପ୍ରଣବରେ। ପ୍ରଣବରେ ଏକାଗ୍ରତା ହବ। ଇଏ ଶିକ୍ଷା ମିଳିଛି ମୁନି ସମାଜ। ତୁମେ ନିଜେ ବି ପରୀକ୍ଷିତ, ଏଇଟା ନିଜେ ପରୀକ୍ଷା କରିପାରିବ କେମିତି ଏକାଗ୍ରତା ହଉଛି। ଶବ୍ଦ ଉପରେ ମନ ଦବ। ପ୍ରଣବର କେଇ ଜଣ ପଚାରୁଛନ୍ତି ଯେ ଆଜ୍ଞା କୋଉଠି ମନଟା, ଆଜ୍ଞା ଚକ୍ରରେ ଦେବି ନା ନାଭିରେ ଦେବି ନା ମସ୍ତିଷ୍କରେ ଦେବି ନା ସହସ୍ରରେ ଦେବି, ମନ କୋଉଠି ରଖିବି? ତେଣୁ ମୁନି ସମାଜର ସିଦ୍ଧାନ୍ତ ସରଳ ଭାବରେ କହିଛନ୍ତି ଗୁରୁଦେବ ଯେ ତୁମେ ପ୍ରଣବ ଜପ ଯୋଉ ଶବ୍ଦ ହଉଛି, ସ୍ୱର ହଉଛି, ସେଇଥିରେ ମନ ଦିଅ। କୁଆଡକୁ ନ ଯାଇକି ସେଇଠି ମନ ଦିଅ। ବାସ୍ କ୍ଲିୟର ପୁରା। ତେଣୁ ମନକୁ ଏକାଗ୍ରତା କରିବା ତ ଯୋଗ ନା ମନକୁ। ତେଣୁ ମନ ଏକାଗ୍ରତା କୋଉଠି ହବ ନା ପ୍ରଣବରେ ହବ, ବେଶୀ ପ୍ରଣବରେ ହବ। ଏ ସହଜ ଉପାୟ, ଏବଂ ସହଜ ଏବଂ ସରଳ ଉପାୟ। ଆଉ ତୁମେ କେଇ ଜଣ ଯୋଉ ଜପ କରୁଛନ୍ତି ଏଠିକି ଆସୁଛନ୍ତି, ଏଇ ମୁନି ସମାଜ କଥା ଆମେ କହୁଛେ, ଆସୁଛନ୍ତି କେତେ ଆଡୁ କଣ କେମିତି ପ୍ରଣାମ କରୁଛ, ଟେଷ୍ଟ ନେଲା ବେଳକୁ ତାଙ୍କର ମନ ଥିବ ଅ ଓ ମରେ, ଅ ମ ଏମିତି ଉଚ୍ଚାରଣ କରୁଛନ୍ତି। ଆ ଦ୍ୱାରା କଣ ହବ? ଆ ଦ୍ୱାରା କଣ ହବ? ଇଏ ସବୁ ରଙ୍ଗ ମେଥଡ। ଗୁରୁଦେବ ଏଇ ଆର୍ଟିକଲ ଗୋଟେ ଲେଖିଥିଲେ, ମନେ ପଡୁଛି ବୋଧେ 2006ରେ ଦେଖିବେ, ଜ୍ଞାନ ଶକ୍ତିରେ ବାହାରିଥିଲା ଏକାକ୍ଷର ମନ୍ତ୍ର ଉପରେ, ପ୍ରଣବ ଉପରେ, ଓଙ୍କାର ଉପରେ। ତେଣୁ ସେଇ କଥା କୁହାଯାଇଛି, ମନକୁ ଫେରେଇ ଆଣିକି ଓଂ ଏକାକ୍ଷର ଇତି ମନ୍ତ୍ର ବ୍ୟାହରଣ ମାମନ ସ୍ମରଣ, ମୋତେ ସ୍ମରଣ କର। ମୋତେ ମାନେ କାହାକୁ? ଓଙ୍କାର। ଓଙ୍କାର ଏଇଟା ଏତେ ସାଇଣ୍ଟିଫିକ, ପୁଣି ଏଇ ସାଧନ ମୁନି ସମାଜରେ ଏତେ ସାଇଣ୍ଟିଫିକ। ମତେ ସେତେବେଳେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ସଫଳ ହେଲି।
ବିନା ଅଭିଜ୍ଞତାରେ ତୁମେ କିଛି କହିପାରିବନି। ବହି ପଢିକି ଯଦି ଶହ ବହି ପଢିଥାନ୍ତ ମୁନି ସମାଜରେ ବି ଆଉ କୋଉ ବହି ତମର କେବେ ଜ୍ଞାନ ହେଇନଥାନ୍ତା, ଯେପର୍ଯ୍ୟନ୍ତ ନିଜ ଅଭିଜ୍ଞତା ଜ୍ଞାନ ସୃଷ୍ଟି ନ ହେଇଛି। ତେଣୁ ଅଭିଜ୍ଞତା ଜ୍ଞାନରେ ଯେତେବେଳେ ମୁଁ ପ୍ରଣବ କଲି, ମୁଁ ଅନୁଭବ କଲି ତାର କମ୍ପନ, ତାର ଭାଇବ୍ରେସନ, ତାର ଏକାଗ୍ରତା, ତାର ଶକ୍ତି, ସବୁ କିଛି ଜଣା ପଡିଗଲା। ଔମ କି ଏଇ ଯୋଉ ଏକାକ୍ଷର ଓଙ୍କାର ମତେ କେହି ଶିଖେନା, ସମସ୍ତେ ଔମ କରୁଛନ୍ତି। ଏଇଟା ନିଜର ମୋର ଅଭିଜ୍ଞତାରୁ ମୁଁ କହୁଛି, ଯେତେବେଳେ ପ୍ରଣବ ତୁମେ କରିବ ଜଣା ପଡିବ ମୁଁ କେମିତି କରିବି। ଏଇଟା ଗୋଟେ ବଡ ପଏଣ୍ଟ। ଯଦି ମନ ଦେଇଦେବ ପ୍ରଣବରେ ପୂର୍ଣ୍ଣ ଭାବରେ, ତୁମେ ଜାଣିପାରିବ ମୁଁ କେମିତି କରିବି ପ୍ରଣବ। ପ୍ରଣବ ତମକୁ ପ୍ରଣବ ଶିଖେଇଦବ, ପ୍ରଣବ ଶିଖେଇଦବ। ତୁମେ କିଛି କରିବା ଦରକାର ନାହିଁ, କେବଳ ଏକାଗ୍ରତା ଦରକାର, ତୁମର ସ୍ନେହ ଦରକାର, ଶ୍ରଦ୍ଧା ଦରକାର। ଏକାଗ୍ରତା ହେଲେ ବି ପ୍ରଣବ ତୁମକୁ ପ୍ରଣବ ଶିଖେଇବ ଡେଫିନେଟଲି। ଆଉ ପ୍ରଣବ କରୁଥିବ, ଭାବୁଥିବ ଭଜା ବସେଇଛି ସେ ହେଲାଣି, ଗୋରୁ ହମାଳିଲାଣି, ବୋବେଇଲାଣି, ସେମିତି ହବନି। ତୁମେ ପୁରା ବନ୍ଦ କରିବ, ରୁଦ୍ଧ କୋଠରୀରେ ବସିବ। ରୁଦ୍ଧ କୋଠରୀ, ଝରକା ବନ୍ଦ କରିବ, କବାଟ ବନ୍ଦ କରିବ, ଲାଇଟ୍ ବନ୍ଦ କରିବ, ଆଖି ବନ୍ଦ କରିବ। ଆଉ ଯଦି ତୁମ କଡ଼ରେ କିଏ ବସିଥିବ ସାଧନ କରୁଛ, ତାକୁ ହିଁ ବନ୍ଦ କରିବ, ଯେ କିଏ କଣ କରୁଛି ମୋର ଛାଡ, ମୁଁ କରୁଛି। ତାହେଲେ ପ୍ରଣବ ଠିକ ହବ। ତେଣୁ ଏଠି ଯୋଉ ଜ୍ଞାନର ଚର୍ଚ୍ଚା ହଉଛି ମୁନି ସମାଜରେ କରିଦିଆଯାଇଛି, ଗୁରୁଦେବଙ୍କର ଅସଲ ଜିନିଷ ହଉଛି ସିଏ ବହୁତ ଡେପ୍ଥକୁ ଯାଇଛନ୍ତି। ଯେତେବେଳେ ଗୁରୁଦେବଙ୍କ ମୁଁ ମୁନି ସମାଜ ସଂସ୍ପର୍ଶରେ ଆସିକିରି ଗୋଟେ ଜାଣିନଥିଲି, ଯେତେବେଳେ ଗୁରୁଦେବଙ୍କ ସଂସ୍ପର୍ଶରେ ମୁଁ ଆସିଲି, ପ୍ରତ୍ୟକ୍ଷ ଭାବରେ କଥା ହେଲି, ସେତେବେଳେ ଜାଣିଲି ସେ କୋଉ ସ୍ତରରେ ଅଛନ୍ତି। ମାନେ ସାଧନାର କୋଉ ସ୍ତରରେ ଅଛନ୍ତି ଜଣା ପଡିଗଲା। ଏକ ତ ରିଟର୍ନ ହେଲେ, ରିଟର୍ନ ହବା ତ ବଡ କଥା ନାହିଁ। ରିଟର୍ନଟା ମରିଗଲା ପରେ ପୁଣି ଆସିକିରି କଥା ହଉଛନ୍ତି, ଏ କଣ ଛୋଟିଆ କଥା? ଏଇଟା ଗୋଟେ ଉପାଦାନ ମତେ ଦେଲା ଯେ କିଭଳି ଭାବରେ ସେ ସାଧନ କରୁଥିବେ, ଅନୁଭବ କରୁଥିବେ। ତାମାନେ ସବୁଦିନ ମରୁଥିବେ, ସେ ସବୁଦିନ ରିଟର୍ନ ହଉଥିବେ। ତେଣୁ ସାଧନ କେତେ ତୀବ୍ର ନଥିବ ତାଙ୍କର। ସିଏ କେବଳ ମୁନି ସମାଜରେ ଯଦି କିଏ ଥାନ୍ତି, କେବଳ ଶିବ ମୁନି, ଯିଏକି ଅନ୍ୟ ଶରୀରକୁ ଦେଖିପାରୁଥିଲେ। ସେ ଯୋଉ ପେସେଣ୍ଟ ଆସୁଥିଲେ ବା ରୋଗୀ ଆସୁଥିଲେ ବା ଶିକ୍ଷା ନେବା ପାଇଁ ଯୋଉମାନେ ଆସୁଥିଲେ, ସେ ତାଙ୍କ ବଡି ଦେଖୁଥିଲେ, ବୁଝିଲେ? ଯଦି ସେ ବିଦ୍ୟାଟା ଏଠି ପ୍ରୟୋଗ କରି ଆମକୁ ଶିଖେଇଦେଲେ, ତାମାନେ ସେ କେତେ ଉଚ୍ଚ ସ୍ତରରେ ନଥିବେ। ଏସବୁ କେତେ ଗୁଡେ ଆକଳନରୁ ଜାଣିଲେ ତାଙ୍କର ସାଧନ କେତେ ଡେପ୍ଥ ଆଉ କେତେ ଗଭୀରତା ଭିତରେ ସେ ଥିଲେ। ଅଣ୍ଡରଗ୍ରାଉଣ୍ଡ କରିକିରି ଭିତରେ ସାଧନ କରୁଥିଲେ, ନିସ୍ତବ୍ଧ। ମୁଁ ଅନୁଭବ କରିଛି ନିଜ ସାଧନରୁ, ଜାଣିଛି ନିଜ ସାଧନରୁ, ମୁଁ ଅନୁମାନ କରୁଛି, ଅନୁମୟ କରୁଛି, ପୁରା କ୍ଲିଅର। ଏଥିରେ କିଛି ନାହିଁ। ସେ ଯୋଉ ସାଧନ କରୁଥିଲୁ, ଆମେ ବି ସେଇ ସାଧନ କରୁଥିଲୁ। ଏକାଗ୍ରତାର କଥା। ଯଦି ଆମେ ଛୋଟ ମୋଟର ସାଧନ କରି ଏତେ ଉପଲବ୍ଧି କରିପାରିଲୁ, ତାହେଲେ ଗୁରୁଦେବ କେତେ ଉପଲବ୍ଧି ନ କରିତେ ଅନୁଭବ କରିବ। ତେଣୁ ଆଉ ଯୋଉ ସାଧନ ସେ ଦେଇଛନ୍ତି, ତାକୁ ଜଣେ ବାଳକ କରିପାରିବ, 8 ବର୍ଷର ପିଲା କରିପାରିବ, 96 ବର୍ଷର ଜଣେ ବୁଢୀ ଲୋକ ଆସିକିରି ସାଧନ ମୋ ପାଖରେ ଶିଖିଛି। 96, 102
ଜଣେ ଯଦି ବୃଦ୍ଧ ଲୋକ କରିପାରୁଛି, ସ୍ତ୍ରୀ ଲୋକ ଏବଂ ବାଳକ ଜଣେ କରିପାରୁଛି ଅତି ଛୋଟ କମ ବର୍ଷରେ, ତେଣୁ ଏଇଟା ସରଳ ନୁହେଁ କି? ସରଳ ନୁହେଁ କି ଏଇଟା? ମାନେ ଜାତି ଧର୍ମ ନିର୍ବିଶେଷରେ ଜ୍ଞାନ ଥାଉ ନଥାଉ, ପାଠ ପଢିଥାଉ ନ ପଢିଥାଉ, ଆଉ ରୋଗଗ୍ରସ୍ତ ଥାଉ ବା ନିରୋଗ ଥାଉ, ବୟସର ଅନୁପାତ ଯେତେ ହଉ, 80 ବର୍ଷର ଜଣେ କରିପାରିବ, କମ ବର୍ଷର ଜଣେ କରିପାରିବ। ଜାତି ଧର୍ମ କେହି କିଛି ନାହିଁ, ନା ପଇସା ଦରକାର, ବୁଝିଲେ, ନା କିଛି ଇନଷ୍ଟ୍ରୁମେଣ୍ଟ ଦରକାର, ନା ଭୋଗରାଗ କିଛି ଦରକାର, ଧୂପ ଦରକାର, ନା କଣ କିଛି ଦରକାର ନାହିଁ, ବୁଝିଲେ। ତେଣୁ ଯଦି କିଛି ଆସେଟ୍ସ ଦରକାର ନାହିଁ, କିଛି ଯନ୍ତ୍ରପାତି ଦରକାର ନାହିଁ ସାଧନରେ, ତାହେଲେ ସହଜ ନୁହେଁ କି? ଏଟା ସରଳ ନୁହେଁ କି? କିଛି ନାହିଁ, ଖାଲି ମନକୁ ଏକାଗ୍ରତା କରି ବସିବା ହଉଛି ସାଧନ, ଆଉ କିଛି ନାହିଁ। ତେଣୁ ସରଳ। ଆମେ କହିବା ବୃଦ୍ଧ ହେଲାଣି କରିପାରିବନି, ସେ ତ କରିବ। ଛୋଟ ପିଲା କରିପାରିବନି, ସେ ତ କରିବ। ଆଉ ଗୋଟେ ବଡ ଜିନିଷ କଣ ନା, ଯୋଉ ପ୍ରଣବରେ ଯୋଉ ଭାଇବ୍ରେସନ ହବ, ଭାଇବ୍ରେସନରେ ତୁମର ଯୋଉ 7,30,00,000 କୋଷ୍ଟକ ଅଛି, ସେଥିରୁ ଆହୁରି ଖୋଲିଯିବ। 2 କୋଟି ଓପନ ଅଛି, ପ୍ରଣବରେ ଖୋଲିଯିବ, ଆଉ 2 କୋଟି ଖୋଲିଯିବ, 6 କୋଟି ବି ଖୋଲିପାରେ। କୋଷ୍ଟକ କେତେ ମନ ରଖୁଛ ରଖ। ଘର ପଡ଼ିଲା, ଫାଙ୍କା ପଡ଼ିଲା, ତୁମେ କେତେ ଏନର୍ଜି ସୃଷ୍ଟି କରିବ, କେତେ ଆହରଣ କରିବ, ସେ ସବୁ ଷ୍ଟୋରେଜ ହେଇକି ରହିଲା। ଏଇ ପ୍ରଣବର ଏତେ ଶକ୍ତି ଅଛି। ସରଳ ଆଉ କଣ ଏ ପ୍ରଣବ, ଏ ସାଧନ ନା ଚକ୍ରଭେଦନ ଅଛି। ଚକ୍ରଭେଦନ ଉପରକୁ ଯିବି, କହିନି ଏବେ ଚକ୍ରଭେଦନ ସହଜ ଅଛି ପୁରା କରିବା ପାଇଁ, ବଡ ବଡ ସାଧନ କିଛି ନାହିଁ, କିଛି ବଡ ସାଧନ ନାହିଁ। ଆଉ ଏପରିକି ରହିଛି, ଚକ୍ରଭେଦନ ନ କରି ବି ସାଧନ କରିପାରିବ ମାନସିକ ସ୍ତରରେ। ଆମେ ଅଧିକାଂଶ ପେସେଣ୍ଟ ଆସୁଛନ୍ତି, ଆମେ ଦେଇଛୁ ଶିକ୍ଷା, ମାନସିକ ସ୍ତରରେ ସିଏ ଭଲ ହେଇଛନ୍ତି, ଗୋଡ ଚାଲୁନଥିବ, ହାତ ଉଠୁନଥିବ, ବଙ୍କି ଯାଉଥିବ, ଗୋଡ ଚେକାମଲି ପକେଇ ବସି ପାରୁନଥିବ, ତାଙ୍କୁ ମାନସିକ ଶୋଇପାରୁନଥିବେ, ଯଦି ସେ ଉପରକୁ ପେଟ ଉଠି ଯାଇଥିବ କି ମେରୁଦଣ୍ଡ ସିଧାରେ ତଳେ ଲାଗୁନଥିବ, ସେ ଖୁବ 2 ଦିନ 3 ଦିନ ଭିତରେ ଭଲ ହେଇଛନ୍ତି କେବଳ ପ୍ରଣବରେ। ସରଳ ନାହିଁ କି? ନା ସାଧନ କରିଛନ୍ତି, ଚକ୍ରଭେଦନ କିଛି କରିନାହାନ୍ତି, କିନ୍ତୁ ଭଲ ହେଇଛନ୍ତି ମାନସିକ ସ୍ତରରେ। ଅବଶ୍ୟ ଏଇ ଯୋଉ ମାନସିକ ସ୍ତରର ଇନୋଭେସନଟା ଆମେ ନିଜେ ସୃଷ୍ଟି କରିଛୁ, ନିଜ ଭିତରେ ଅଭିଜ୍ଞତାରେ ସୃଷ୍ଟି କରିଛୁ। ଦେଖିଲୁ କେମିତି କରିପାରିବନି, ମାନସିକ ସ୍ତରରେ ପୁଣି ଆସିଲା ଯେ ନାଇଁ ନ କରୁ, ମନରେ କରୁ। ମନରେ ଯଦି ସାଧନ ହେଲା, ଅଛି ସରଳ ହେଇଗଲା, କିଛି କରିବନି କିଛି ନାହିଁ, ଖାଲି ମନ ଦେଇକି ଯିବ, ସାଧନ ହେଲା। ଆଠୁ ବଡ ସରଳ ସାଧନ କଣ ଅଛି? ସହଜ ସାଧନ, ସହଜ ସରଳ। ଆଉ ଗୋଟେ ରେଷ୍ଟ୍ରିକ୍ସନ ଥାଏ ଖାଦ୍ୟପେୟର, ମାଂସ ଖାଇବନି, ଦହି ଖାଇବନି, ସେ ଖଟା ଖାଇବନି, ସେ ପିତା ଖାଇବନି, ମିଠା ଖାଇବନି, ପଖାଳ ଖାଇବନି, ଏସବୁ ରେଷ୍ଟ୍ରିକ୍ସନ ନଥାଏ କି? ଡାକ୍ତର ପାଖକୁ ଗଲେ କହିବ ଏଗୁଡା ଖାଇବନି, ଅମ୍ଳ ଖାଇବନି, ପାଣି କଖାରୁ ଖାଇବନି, ବଢି ଖାଇବନି, ଶୁଖୁଆ ଖାଇବନି, ମାଛ ଖାଇବନି, ମାଂସ ଯଦି ଖାଇବ 2 ପିସ୍ ଖାଇବ। ଇଏ କଣ? କିନ୍ତୁ ଏଠି ଏ ସାଧନରେ କିଛି ରେଷ୍ଟ୍ରିକ୍ସନ ନାହିଁ, ଖାଦ୍ୟପେୟର କିଛି ରେଷ୍ଟ୍ରିକ୍ସନ ନାହିଁ। ମୋ ପାଖରେ ଯିଏ ଆସୁଛନ୍ତି, ଆଇଁଷ ଖାଉଛ, ଖାଇବାକୁ ଇଚ୍ଛା ଅଛି ନା, ହଁ ଖାଅ। ପିଆଜ ରସୁଣ ଖାଇବେ ନା, ହଁ ଖାଅ। ଆପଣ ଖାଉଛନ୍ତି କି ନାଇଁ? ନାଇଁ ମୁଁ ଖାଉନି। ନା ଆମକୁ କେମିତି କହୁଛନ୍ତି ଖାଇବା ପାଇଁ?
ମୁଁ କହିଲି ତୁମର ଇଚ୍ଛା ଅଛି ବା, ଇଚ୍ଛା ବିରୁଦ୍ଧରେ ଖାଦ୍ୟ ଖାଇଲେ ଡାଇଜେସନ ହବନି। ତେଣୁ ଇଏ ଅତି ସରଳ, ରେଷ୍ଟ୍ରିକ୍ସନ କିଛି ନାହିଁ, ୟାର ରେଷ୍ଟ୍ରିକ୍ସନ କିଛି ନାହିଁ ଖାଦ୍ୟରେ। ତେଣୁ ଇଏ ଗୋଟେ ବ୍ୟାରିୟର ନୁହେଁ କି ସାଧନ। ଯଦି ଖାଦ୍ୟଟା ରେଷ୍ଟ୍ରିକ୍ସନ ହେଇଯିବ ତାହେଲେ ତୁମେ ଜି ଥାଉ ଥାଉ ମରିଯିବ, ଜୀବିତ ଅବସ୍ଥାରେ ମରିବ। କାରଣ ଏ ଜିନିଷ ଖାଇବାକୁ ଇଚ୍ଛା ଅଛି, ଖାଇପାରୁନ, ବୁଝିଲେ। ତେଣୁ ଏଇଟା ଅତି ସରଳ ଆମେ କହିବା, ଏ ସାଧନ କିଛି ରେଷ୍ଟ୍ରିକ୍ସନ ନାହିଁ। କୋଉଠି କରିବ, କିଛି ବିରାଟ ବିଛଣା ଦରକାର ନାହିଁ, ସପଟେ ପକେଇବ, ଗନ୍ଥାଟି ପକେଇବ, ବେଡସିଟ୍ ପକେଇବ, ଆଉ କିଛି ଗଦି ଫଦି କିଛି ଦରକାର ନାହିଁ। ବୋଧେ ଗଦି ଥିବ କାଢିଦବ, ହଟେଇ ଦବ ଗଦି, ନହେଲେ ଗଦିରେ କଲେ ସ୍ପଣ୍ଡିଲାଇଟ ହବ। ପୁରା ସିମ୍ପଲ ଆସନ, ସିମ୍ପଲ ବିଛଣା। ବସିବା ଅତି ସହଜ, ବସିବାଟା ଅତି ସହଜ। ତୁମେ ଯୋଉ ପଦ୍ମାସନ କରୁଥିଲ, ପଦ୍ମାସନରେ ଗୋଡ ବେଶୀ ସମୟ ରହିପାରିବନି, ଛନ୍ଦି ଦେଇ ବସିବ, ସେଇଟା ହବନି। ତେଣୁ ଇଏ ଯୋଉ ସୁଖ ଆସନରେ ବସିବ, ସୁଖ ପୂର୍ବକ ଯୋଉ ଆସନରେ ବସାଯାଏ ସେଇଟା ସୁଖ ଆସନ। ସୁଖ ପୂର୍ବକ ମାନେ କଷ୍ଟ ହଉନଥିବ, ବୁଝିଲେ। କେତେ ସୁନ୍ଦର କଥା ଇଏ। ବାମନ ଅବତାରରେ ଆସିଲେ, ବଳିକି ମାଗିଲେ, କହିଲେ ମୋର 3 ପାଦ, ମୁଁ ତ ବ୍ରାହ୍ମଣ ଲୋକ, ମତେ 3 ପାଦ ଦିଆଯାଏ, ମୋର 3 ପାଦ ଭୂମି ହେଲେ ମୁଁ ମୋର ସାଧନ କରିବି। ଆଉ ତୁମେ ବସିବ ଯୋଉଟା, 3 ପାଦ ହବ। ଦେଖନ୍ତୁ, ଏ ଆଣ୍ଠୁ ସେ ଆଣ୍ଠୁ 3 ପାଦ ମାତ୍ର। କିନ୍ତୁ ତା ପାଦଟା ଯେ କେତେ ବଡ, ସିଏ କଣ ଜାଣିଥିଲା କି ବଳି? ଗୋଟେ ପାଦ ପୃଥିବୀ କଭର କଲା, ଆଉ ଗୋଟେ ପାଦ ଆକାଶ ସ୍ୱର୍ଗ, ଆଉ ଗୋଟେ ପାଦ କୋଉଠି ରଖିବ? ଆଉ ଇଏ ସାଧନରେ ବଳିର ଏ ବାମନର କଣ ପାଦ ଲମ୍ବି ଯାଉଥିଲା, ଶିବ ମୁନିଙ୍କର ମଧ୍ୟ ଲମ୍ବି ଯାଏ। ମୁଁ ଦେଖିଛି, ଗୋଟେ ବିରାଟ ଘର ଭଳି ଶରୀର ହେଇଯିବ, ଏଣ୍ଟାର ଘରେ ଜାଗା ହବନି ସେ ଶରୀର। ସାଧନରେ କେତେ ମାନେ କେତେ ଉଚ୍ଚସ୍ତରକୁ ଯାଇଛନ୍ତି, ଅନୁଭବ କର। ଭଗବାନ ସେ ତ ବାମନ ଅବତାର ଥିଲେ, ବଢେଇଥିଲେ ପୃଥିବୀ। ଯଦି ଶିବ ମୁନିଙ୍କର ଶରୀର ଗୋଟେ ଘରେ ଜାଗା ହଉନି, 10 ଫୁଟରେ 10 ଫୁଟ, ସେ କାହିଁ ସାରା ପୃଥିବୀ ପର୍ଯ୍ୟନ୍ତ କାହିଁ ନ ଲମ୍ବିବ? ଆଉ ଆଉ ସୂକ୍ଷ୍ମ କଣ, ସେ ଶରୀର ପୁଣି ପିମ୍ପୁଡି ଭଳିଆ ହେଇଯିବ। ପିମ୍ପୁଡି ଦେଖିଛନ୍ତି, ଟିକି ଟିକି ପିମ୍ପୁଡି, ତାଠାରୁ ଛୋଟ ଯିବ ବୋଧେ କେହି ନାହାନ୍ତି। ତୁମ ଶରୀରଟା ସେଇଭଳି ହେଇଯିବ। ତେଣୁ ଏଇଠୁ ମୁଁ ଗୋଟେ ଛୋଟ ଛୋଟ ଉଦାହରଣ ଦେଇକି ବୁଝଉଛି ଯେ ଶିବମୁନି କୋଉ ସ୍ତରରେ ଥିଲେ, ଅନୁଭବ କର। ସାଧନରେ ପୁରା ମାଷ୍ଟର, ଯୋଗରେ ପୁରା ମାଷ୍ଟର। କାରଣ ମୁଁ ଏଇଥିପାଇଁ କହୁଛି, ପାତଞ୍ଜଳି ବି ଏଇ ଯୋଉ ସାଧନ ଶିକ୍ଷା ଦେଇନାହାନ୍ତି, ଚକ୍ରଭେଦନ ଦେଇନାହାନ୍ତି ପାତଞ୍ଜଳି। ଇଏ ନୂଆ ଇନୋଭେସନ କାହାର? ଶିବମୁନିଙ୍କର, ଏଇ ଚକ୍ରଭେଦନ। ଆଉ ସରଳ। ମୁଁ ଯେତେବେଳେ ମୁନି ସମାଜରେ ଏଣ୍ଟ୍ରି ହେଲି, ମୋ ୟୁରିନ୍ ଟ୍ରବୁଲ ଥିଲା, ଏତେ ଏତେ ବଡ ବଡ ମେଡିକାଲ ଅଛି, ଅମୁକ ଅଛି, ଏଥିରେ କଣ ଅଛି, ଭଲ ହେବି କେମିତି ମୁଁ? ହଉ, ଭାସିଗଲା ଲୋକର କୁଟା ଖିଅକୁ ସାହାରା ନୁହେଁ କି? ସେଇ ଆଳରେ ମୁଁ ମୁନି ସମାଜରେ ପଶିଲି ଏବଂ ଦେଖିଲି, ଆଡମିସନ ନେଲି, ଦେଖିଲି। ଦେଖିଲା ପରେ ହଠାତ୍ ପାଟି ସାଧନ ବେଳେ ହଠାତ୍ ମୋର ଗୋଟେ କାହିଁ ଆସିଲା, ଆରେ ଏଗୁଡା ମୁଁ ଦେଖିଛି ବୋଧେ କୋଉଠି, ହଠାତ୍ ଆସିଗଲା। ଏବେ ମୁଁ ପ୍ରମାଣ କରୁଛି ଯେ ହଁ, ମୁଁ ମୁନି ସମାଜରେ ଥିଲି। ସେତେବେଳେ ତ ଜାଣିନଥିଲି, ଚକ୍ରଭେଦନ ଦେଖିଲା ବେଳେ ମୁଁ ଜାଣିନଥିଲି ଆମେ ମୁନି ସମାଜରେ ଥିଲି ବୋଲି। ଏବେ ଅନୁଭବ ହଉଛି, ଶିବମୁନିକି ଆସିଲା, ହଁ ତମେ ଥିଲ, କୋଉଠି ଥିଲ? ଗୋଟେ ବ୍ରାହ୍ମଣ
ପରିବାରରେ ଜନ୍ମଗ୍ରହଣ କରିଥିଲି ମତେ କହିଲେ। ମୁଁ କହିଲି ତାପରେ ଇଏ ଥିଲେ କି ମୋ ସହିତ ଯୋଉ ଗୁରୁମା? ନା ହଁ ଥିଲେ। ଗଲା, ଦୁଇଟି କୋଶ୍ଚିନ୍ ସଲ୍ଭ ହେଲା। ଥାର୍ଡ କୋଶ୍ଚିନ୍ ହଉଛି, ମୁଁ ତ ପଚାରିବି ତାପରେ ମୁଁ କହିଲି କୋଉଠି ଥିଲି? ସେଇଠୁ ଗଲେ ଛୁ କହିଲେ ନିଜେ ଖୋଜ। ତା ଅର୍ଥ ମୁଁ କର୍ଣ୍ଣାଟକ ଯାଇଛି, ସେ ଦେଖିଛନ୍ତି। ମୁଁ ଯୁଆଡେ ବୁଲିଛି ଅସୁବିଧାରେ ସିଏ ମତେ ମାର୍କ କରିଛନ୍ତି। ସେତେବେଳେ ମୁଁ କେତେବେଳେ ପଚାରିଲି ନା ଯେତେବେଳେ ଶିବମୁନି ଆସିଲେ। ମୁଁ କହିଲି ମୁଁ କର୍ଣ୍ଣାଟକ ଯାଇଥିଲି ନା? ହଁ ଯାଇଥିଲି, ମୁଁ ଦେଖିଛି। ସେତେବେଳେ ଶିବମୁନି ଆସିନଥିଲେ ମୋ ପାଖକୁ। ଅନେକ କଥା ଅଛି, ତାଙ୍କ କଥା ମୁଁ କହିପାରୁନି ଯେହେତୁ ଟପିକ ଉପରେ ଆମେ ଅଛେ। ତେଣୁ ଏତିକି ଅନୁଭବ କରନ୍ତୁ, ମାନେ ଯିଏ ଆର କ୍ରିଏଟର, ଯିଏ ସାଧନକୁ ଇନୋଭେସନ କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି, ଯିଏ ଆର ଫାଉଣ୍ଡର, ଯିଏ ପ୍ରୋଫାଉଣ୍ଡର, ସିଏ ହଉଛନ୍ତି ଶିବମୁନି। ସିଏ କେମିତି ସାଧନ କରୁଥିଲେ, ତାଙ୍କ ସାଧନରେ କେତେ ଉତ୍କର୍ଷ ଥିଲା, ଯଦି ଅନୁଭବ ହବ ତାହେଲେ ସାଧନ ସେ ହବ ନା। ମୋଟା ଗଛ ଦେଖିକିରି ମୋଟା ଫୁଲ ଫୁଟିବ କି ନାହିଁ? ବଳଶାଳୀ ଫୁଲ ଫୁଟିବ କି ନାହିଁ? ଆଉ ଗଛ ତ ଗେମେଣା ହେଇଛି, ଫୁଲ କୋଉଠି ଫୁଟିବ? ତେଣୁ ଶିବମୁନି ଯଦି ଏତେ ଷ୍ଟ୍ରଙ୍ଗ ସାଧନରେ ଥିଲେ, ତେଣୁ ସାଧନ ଠିକ ଥିବ, ପରବର୍ତ୍ତୀ ଷ୍ଟେଜ ଠିକ ଥିଲା। କିନ୍ତୁ ଆମେ ଯୋଉ ଦେଖୁଛୁ କେତେ ଗୁଡିଏ ସାଧନ ଭୁଲ ଆସୁଛନ୍ତି, ଏଠି ସବୁ କରୁଛନ୍ତି, ତା କାରଣ ହଉଛି ଯୋଉମାନେ ଶିବମୁନିଙ୍କ ପରେ ରହିଲେ ସେମାନେ ନିଜେ କିଛି ପୁରେଇ ଦେଇଛନ୍ତି। ନିଜେ କିଛି ପୁରେଇ ଦେଇଛନ୍ତି। ଯେମିତି କି ଗୋଟେ ଉଦାହରଣ ଦେବି, ଜଣେ ଯୋଗ ଶିକ୍ଷକ କହିଲା ଶୀତଳୀ ପ୍ରାଣାୟାମ ମୁଁ ଜାଣିଛି। ମୁଁ କହିଲି କଣ ଶୀତଳୀ ପ୍ରାଣାୟାମ? ନା ପାଟି ବାଟେ ନିଶ୍ୱାସ ବାହାର କରିବ, ପୁଣି ନବ। ଦେଖ ନିଜେ କରୁନ, ଦେଖିବ। ନାକ ସହିତ କିଛି ସମ୍ପର୍କ ନାହିଁ, କି କାହା ସହିତ ସମ୍ପର୍କ ନାହିଁ। ପାଟି ବାଟେ ଅଧା ପାଟି ରଖିକିରି ଛାଡ଼ିବେ ଏବଂ ଭିତରକୁ ନେବେ, ଶୀତଳ ଲାଗିବ ଟିକେ। ଶୀତଳୀ ପ୍ରାଣାୟାମ। ମୁଁ କହିଲି ଆ ଦ୍ୱାରା କଣ ତୁମର ହବ? ଏସବୁ ଦେଖା ଶିଖା କହନ୍ତିନି, ଦେଖା ଶିଖା ଓଡ଼ିଶା। ये देखा शिखा साधन कौन ना ମୁଁ ଆଉ ଗୋଟେ ପ୍ରାଣାୟାମ ଜାଣିଛି। ଏ ଯୋଉ ବାହାଦୁରର ଛାପ ଯୋଉମାନଙ୍କ ଠାଇଁ ଲାଗିଲା, ସେଇମାନଙ୍କର ସବୁ ନୂଆ ମାନେ ସାଧନ ସୃଷ୍ଟି ହେଲା। ପାରାଦୀପ ଏକ ବନ୍ଦର, ତା ପଛ ପିଲା ଲେଖିଲା ପାରାଦୀପ ଏକ ବାନ୍ଦର। ଦେଖାଗଲାନି, ବନ୍ଦରକୁ ଲେଖିଲା ବାନ୍ଦର। ତାପରେ ଯୋଉ ପିଲାଟା କପି କଲା, ସେ ଲେଖିଲା ପାରାଦୀପ ବନ୍ଦର ଲେଖିଲା, ସେ ଲେଖିଲା ବାନ୍ଦର, ଇଏ ଲେଖିଲା ପନ୍ଦର। ତାପରେ ଯୋଉ ପିଲା କପି କଲା, ସିଏ ଲେଖିଲା ପାରାଦୀପ ଏକରେ 5 15, ଆଉ 15 ନ ଲେଖିଲେ 1 5 15 ସରିଗଲା। ତେଣୁ ଯୋଗ ଶିକ୍ଷା ବର୍ତ୍ତମାନ ମୁନି ସମାଜର ଏଇ ସ୍ତରରେ ଆସି ପହଞ୍ଚି 1 5 15, ପାରାଦୀପ 1 5 15। ଅନଭିଜ୍ଞ ଯୋଗ ଶିକ୍ଷକ ଯୋଉ ଭିତରକୁ ଆସିଛନ୍ତି, ମାନେ ଶିକ୍ଷାଗତ କହିବେନି, ଶିକ୍ଷାଗତ ନଥିଲେ ବି ଜଣେ ସମାଧି ହେଇପାରିବେ। ତେଣୁ ଏଠି ମୁଁ ଶିକ୍ଷାଗତ ଲଗାଉଛି, ଏଠି ଯୋଉ ସାଇନ୍ସ କିଛି ଅଛି, ଯେମିତି ଆଜିର ଏଇ ପ୍ରଶ୍ନ ରଖିଥିଲେ ସାଇନ୍ସ ସହିତ କଣ ସମ୍ପର୍କ ଅଛି, ଚକ୍ରଭେଦ। ତେଣୁ ଯିଏ ଅନଭିଜ୍ଞ ଅଛନ୍ତି, ଇଲେଟେରିଏଟରେ ଅଛନ୍ତି, ଇଲେଟେରିଏଟ କହୁନି ଏଠି, ମାନେ ଶିକ୍ଷାଗତ ଅଭାବ ଅଛି କିଛି, ଆଉ ସାଧନ ନାହିଁ, ଜିଦି ନାହିଁ, ସଳ ନାହିଁ, ସତ୍ୟ ନାହିଁ, ସେ କେମିତି ଯୋଗ ଶିକ୍ଷକ ହେଇକି ଶିକ୍ଷା ଦେବେ କୁହନ୍ତୁ? ଆମର ଜଣେ ଯୋଗ ଶିକ୍ଷକ ଆମ ପାଖରୁ ସୃଷ୍ଟି, ଆମେ ଯୋଗ ଶିକ୍ଷକ କରେଇଥିଲୁ। ସିଏ ଗୋଟେ ବ୍ରାଞ୍ଚ ଖୋଲିଛନ୍ତି, ବ୍ରାଞ୍ଚ ଖୋଲିକିରି ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟକୁ ଧରିଛନ୍ତି। ଏଠୁ ମତେ କହିଲେ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ ମୁଁ ଧରିଛି,
ଆଉ ସେ 2-3 ପାଳି ଆସିଲାଣି ଏଠି ସାଧନ ଶିବିର ଠିକ ହେଇଯିବ। ମୁଁ କହିଲି କେମିତି ତମେ ଜାଣିଲ ବ୍ଲଡ ପ୍ରେସର ସାଧନ ଠିକ ହେଇଯିବ? ବ୍ଲଡ ପ୍ରେସର, ବ୍ଲଡ କ୍ୟାନ୍ସର କିଏ କିଏ ତମକୁ ସୁଯୋଗ ଦେଲା? କେମିତି ଏଇ ଭାବନା ଆସିଲା? ନା ଆପଣ ବା ଭଲ କରିଛନ୍ତି ବ୍ଲଡ କ୍ୟାନ୍ସର ପେସେଣ୍ଟ। ମୁଁ କହିଲି ଆମେ ଭଲ କରିଛୁ, ତାମାନେ କ'ଣ ତୁମେ ଭଲ କରିବ? ଶୀଘ୍ର ତମେ ବିଦା କର, ମେଡିକାଲ ପଠାଅ, ନହେଲେ ନିଜେ ଅସୁବିଧାରେ ପଡ଼ିବ। ମୋ କଥା ମାନିକି ତାକୁ ମେଡିକାଲ ପଠାଅ। ବ୍ଲଡ କ୍ୟାନ୍ସର, ଏଇ ଚିନ୍ତା କରନ୍ତୁ। ହଁ, ଆଉ ଏଇଟା କାହିଁକି ସରଳ? ଦେଖନ୍ତୁ ଯେ ମେଡିକାଲ ସାଇନ୍ସ କେତେ କେତେ ବଡ଼ ବଡ଼ ରୋଗ ସବୁ ଅଛି, ମେଡିକାଲ ସାଇନ୍ସ କିଛି କରିପାରୁନି। ମେଡିକାଲ ସାଇନ୍ସ ପଛରେ ରୋଗ ଆଗରେ, ଯେପରିକି ଡାଇବେଟିସ୍, ଯେପରିକି ପାର୍କିନସନ୍, ଯେପରିକି ଏଡ୍ସ, କ୍ୟାନ୍ସର, ଯେପରିକି ଆମର ହାର୍ପର, ଏମିତି ଅନେକ ଥାଲାସେମିଆ, ଏମିତି ଅନେକ ରୋଗ ଅଛି ଯୋଉଟା କି ହେଇପାରୁନି ଠିକ। ବିଜ୍ଞାନ ତା ପଛରେ ଅଛି, କିନ୍ତୁ ଯୋଉଠି ବିଜ୍ଞାନର କଳା, ବିଜ୍ଞାନର ଶିକ୍ଷା ଶେଷ ହେଇଛି, ଏ ମୁନି ସମାଜର ସାଧନ ଆରମ୍ଭ ମାତ୍ର। ଯୋଉଠି ତାଙ୍କ ବିଦ୍ୟା ଶେଷ, ସେଠୁ ଆମ ବିଦ୍ୟା ଆରମ୍ଭ ମାତ୍ର। ମାନେ ଆହୁରି ଅନେକ କିଛି ଅଛି ଆଗକୁ ଶିକ୍ଷା। ତେଣୁ ଏଠି ଶିବମୁନିକି ଆମେ ଯୋଡ଼ିବା। ଶିବମୁନି ଏହାର ଫାଉଣ୍ଡର, କ୍ରିଏସନ କରିଛନ୍ତି। ତେଣୁ ଶିବମୁନିଙ୍କ ସାଧନ କେତେ ସରଳ ହେଲେ ବି କେତେ ପ୍ରଭାବଶାଳୀ। ଯୋଉଠି ସାଇନ୍ସ କି ଚ୍ୟାଲେଞ୍ଜ ଦଉଛି, ଯୋଉଠି ରୋଗକୁ ଚ୍ୟାଲେଞ୍ଜ ଦଉଛି, ଆମେ ଯଦି ଅନେକ ରୋଗକୁ ଭଲ କରିପାରିଲୁ, ଆମ ଅଭିଜ୍ଞତାରେ ଗୋଟେ ଝିଅଟା ପୁଅ ହେଇଯାଇଥିଲା, ତାକୁ ଆମେ କନଭର୍ଟ କରିଛୁ। ପିଲାପିଲି ହେଇନି, 20-22ଟା କେସ୍ ଆମେ କରେଇଛୁ, ବୁଝିଲେ? ପାର୍କିନସନ୍, ବ୍ଲଡ କ୍ୟାନ୍ସର, ଆଜମା, ଯୋଉଟା କି ଅସମ୍ଭବ ଜିନିଷ। ମୁଁ ତ ନିଜେ ଅସମ୍ଭବ, ମୋ ରୋଗଟା ନିଜେ ଅସମ୍ଭବ ଥିଲା, ହେଲା। ଯଦି ଆମେ ଆମ ଜ୍ଞାନରେ ଏତେ ରୋଗ ଭଲ ହେଇପାରିଲା, ତେଣୁ ଶିବମୁନି କୋଉ ସ୍ତରରେ ଥିଲେ ଆଉ ତାଙ୍କ ପାଖରେ କ'ଣ ନଥିବ? ଅନୁଭବ କରନ୍ତୁ। ମୁଁ ଶୁଣିଛି, ତାଙ୍କ ବହିରେ ମଧ୍ୟ ଲେଖା ଅଛି, ମୁଁ ଦିନକୁ 500 ରୋଗୀଙ୍କୁ ଭଲ କରୁଥିଲି। ସେ ନିଜେ ଲେଖିଛନ୍ତି। ମାନେ କେତେ ପ୍ରଭାବଶାଳୀ ଏ ସାଧନ ଥିବ, ଅନୁଭବ କରନ୍ତୁ। ଏଇ କେତେ ଗୁଡ଼ିଏ ଉଦାହରଣ ଅନୁଭବ କରନ୍ତୁ। ମାନେ କାହାକୁ ଛୁଇଁଦେଲେ କିଏ ଭଲ ହେଇଯାଉଥିଲା, କାହାକୁ ପ୍ରଣବ ଜଳ ଦେଇଥିଲେ ଭଲ ହେଇଯାଉଥିଲା। ଆମେ ବି ଅନେକ ଲୋକଙ୍କୁ ପ୍ରଣବ ଜଳ ଦଉଛୁ, କାହାକୁ ଟଚ୍ କରୁଛୁ, କାହା ଉପରେ ଲାଇଟ୍ ପକଉଛୁ, ଲାଇଟ୍ ଚଲେଇବାକୁ ମଧ୍ୟ କହୁଛୁ। ଏମିତି ଇଏ ଗୋଟେ ମାନେ ଉଚ୍ଚ ଶ୍ରେଣୀର ସାଧନ। ଯଦି ସର୍ବୋଚ୍ଚ ଶ୍ରେଣୀର ସାଧନ କିଛି ଥାଏ ମୁନି ସମାଜରେ, ସେ ଯାଉଛି ଲାଇଟ୍ ଆଉ ପ୍ରଣବ ଜଳ। ଆଉ ଗୋଟେ ବଡ଼ ଉଚ୍ଚ ଶ୍ରେଣୀର ସାଧନ, ଯୋଉଟା କି ମାନସିକ ସ୍ତରରେ ସାଧନ, ଭାବନା। ଏଗୁଡ଼ା ସବୁ ଏଇ ଯେ ଭାବନା ବା ଏ ସ୍ତର ଗୁଡ଼ା, ଆମେ ସେଗୁଡ଼ା ସବୁ କିଛି ଇମ୍ପ୍ଲିମେଣ୍ଟ କରିଛୁ ନିଜର ଅଭିଜ୍ଞତା। ପ୍ରଭାବଶାଳୀ। ମୁଁ କହିନଥିଲି ଥରେ ଯେ ସାରା ମେଡିକାଲ ସାଇନ୍ସ ଗୋଟେ ପଟରେ ଆଉ ମୁନି ସମାଜର ସାଧନ ଗୋଟେ ପଟରେ, ନିକିତିରେ ଓଜନ କର। ସାରା ମେଡିକାଲ ସାଇନ୍ସ ପୃଥିବୀର, ମୁଁ ଭାରତ କଥା କହୁନି, ଭାରତ ବାହାରେ ବି ଲୋକ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଆମେରିକା ଯାଉଛନ୍ତି, କେତେ ଦେଶକୁ ଯାଉଛନ୍ତି, ବଡ଼ ବଡ଼ ହସ୍ପିଟାଲ ଯାଉଛନ୍ତି। ଆମର ଏଇଟା ନୀଳାବତୀଟା ଭଲ, ନୀଳାବତୀ ହସ୍ପିଟାଲ ଦିଲ୍ଲୀ,
ତାଠାରୁ ଆହୁରି ଉଚ୍ଚ ଶ୍ରେଣୀର ହସ୍ପିଟାଲ ସବୁ ଅଛି। ଆଜିକାଲିର ଏମ୍ସ ମଧ୍ୟ ଭଲ ଭାରତରେ, ଆହୁରି ଉଚ୍ଚ ଶ୍ରେଣୀର ଅଛି। ତେଣୁ ମୁଁ କହୁନି ଭାରତ କଥା, ମୁଁ ଏଣ୍ଟାୟାର ପୃଥିବୀ କଥା କହୁଛି। ଯୋଉଠି ମରୁଥିବା ଲୋକ ବି ବଞ୍ଚିବ ସାଧାରଣ, ନିଶ୍ୱାସ କଟି ଯାଉଛି, ନିଶ୍ୱାସକୁ ଯୋଡ଼ି ଦିଆଯାଏ। କି ଆଶ୍ଚର୍ଯ୍ୟ ଜିନିଷ ଦେଖନ୍ତୁ, ନିଶ୍ୱାସ ଛିଡ଼ିଗଲେ ତ ଛିଡ଼ିଗଲା, ଯଦି ମାନେ କହନ୍ତିନି ଉର୍ଦ୍ଧ୍ୱ ନିଶ୍ୱାସ ପକେଇଲାଣି, ନିଶ୍ୱାସ ଛିଡ଼ିବା ଉପରେ ହେଲାଣି, ତାକୁ ବି ସଂକୁଚିତ କରାଯାଇପାରିବ। କି ଅଦ୍ଭୁତ ସାଧନ, ଇଏ କେତେ ପ୍ରଭାବଶାଳୀ ଦେଖନ୍ତୁ। ଯେମିତି କେଳାକୁ ଦେଖିଲେ ସାପ ଡରେ, ସେମିତି ଯୋଉ ପେସେଣ୍ଟ ସବୁ ଏଠିକି ଆସୁଛନ୍ତି, ସେ ପେସେଣ୍ଟ ଭିତରେ ଯୋଉ ରୋଗ ଅଛି, ସେ ଦେଖିଲେ ସେ ଭାଇବ୍ରେସନ ହବ ଆମ ସାଧନରେ, ଥରିବ, କମ୍ପନ ସୃଷ୍ଟି ହବ, ନିଶ୍ଚିନ୍ତ ହବ। ପ୍ରଭାବଶାଳୀ ନ ହେଇଥିଲେ କଣ ବିନା ମେଡିସିନରେ ଆମେ ତ ପଇସା ପତ୍ର କଥା କୁହାଯାଉଛି, ଆଡମିସନ ପାଇଁ ସବୁ ଅଛି ଖର୍ଚ୍ଚ, ଘର ଭଡା ଦିଆଯାଉଛି, କଣ କଣ କରାଯାଉଛି। ତେଣୁ ସେ କହୁଛନ୍ତି ଆପଣ ତ କିଛି ଆମକୁ ଦଉନାହାନ୍ତି, ମେଡିସିନ ନାହିଁ, କିଛି ନାହିଁ, କେମିତି ଆମେ ଭଲ ହବ ବିନା ମେଡିସିନରେ? ୱିଦାଉଟ୍ ମେଡିସିନ କେମିତି କି ଭଲ ହେଲା? ତାଙ୍କ ଧାରଣା ଜନ୍ମରୁ ତ ଦେଖୁଛନ୍ତି ବଡ ମେଡିକାଲ, ଛୋଟ ମେଡିକାଲ, ବୈଦ୍ୟ, ଡାକ୍ତର ଏସବୁ ଅଭିଜ୍ଞତା ନେଇକି ଆସିଛନ୍ତି ନା, ଆସିକିରି 60-70 ବର୍ଷ ହେଲାଣି। ତେଣୁ ଏଠି ବିନା ମେଡିସିନରେ କେମିତି ଭଲ ହବ? ନା ଚେରମୂଳି ଅଛି, ନା ମେଡିସିନ ଅଛି। ତେଣୁ ବିନା ମେଡିସିନରେ ଯିଏ ଯୋଉଠି ଭଲ ହଉଛି, କେବଳ ଭାବନା ଚକ୍ରଭେଦନରେ କେତେ ପ୍ରଭାବଶାଳୀ ନ ହେଇଥିବ କୁହନ୍ତୁ। ନା ଟିକେ ଚେର ଆମେ ଦଉଛୁ, ନା କଣ ଦଉଛୁ? କିଛି ନାହିଁ, ଆସ ବସ ପ୍ରଣାମ କର, ଶପଥ ଗୋଟେ କର। ହଁ, ଏଇଟା ହଉଛି ଗୋଟେ ଶପଥ କର ଯେ ସବୁଦିନ ସାଧନ କରିବ। ତମର ଅଜ୍ଞାତରେ ହଉ କି ଜ୍ଞାତରେ ହଉ, ତୁମର ଜାଣିବାରେ ହଉ କି ନ ଜାଣିବାରେ ହଉ, ଆମେ ଶପଥ କରୁଛୁ। ତାର କିଛି ଅଛି, କାରଣ ସବୁଦିନ ସାଧନ କଲେ ରୋଗ ଦୂର ହବ, ସେଟା ଆମେ ଜାଣିଛୁ, ବା ଶିବମୁନି ଜାଣିଥିଲେ, ଶପଥ କରେଇ ନେଲେ। କାରଣ ତୁମେ କିଛି ଦିନ ସାଧନ କରିବ, ହଁ ଆଜି ତ ଅଛି ଆମର ବାହାଘର ଅଛି, କାଲି ବ୍ରତ ଘର ଅଛି, ପରଦିନ ଶୁଦ୍ଧିକ୍ରିୟା ଅଛି, ତାପର ଦିନ ପିକନିକ ଅଛି, ତାପର ଦିନ ଗାଁରେ ଭୋଜି ଭାତ ଅଛି, ତାପର ଦିନ ବନ୍ଧୁ ଦର୍ଶନ, ତା ଭିତରେ ଶିବ ଦର୍ଶନ, ତା ଭିତରେ ଅମକ ଦର୍ଶନ, ସବୁ ଅଛି, ଦର୍ଶନ ସବୁ ଯାକ ଅଛି। ତେଣୁ ମେ ବି ବନ୍ଦ ହେଇଯିବ ଏ ସାଧନ। ଆଭରେଜ ସାଧନ କଲେ କିଛି ମିଳିବନି, ଆଜି କରିବେନି, କାଲି କରିବେନି, ହଁ ଦେଖିବା ଶୀତ ପଡିଛି, ଶୀତ ଯାଉ, ଖରା ପଡିଛି, ଖରା ଯାଉ, ବର୍ଷା ଦିନ, ଡିସକଣ୍ଟିନ୍ୟୁ ହବାର ସମ୍ଭାବନା ଥାଏ। ତେଣୁ ସିଏ ଶପଥ କରେଇଦେଲେ ମୂଳରୁ, ବାବା ଏଇଟା କୁହ, ମୁଁ ସବୁଦିନ ସାଧନ କରେ। ବାସ୍, ତମେ ଏକ ପ୍ରକାର ଛନ୍ଦି ହେଇଗଲନି କି ଶପଥ କରିଛ। ଏଇଟା ଗୋଟେ ରେଷ୍ଟ୍ରିକ୍ସନ। ସହଜ କଣ ଏ ସାଧନରେ? ସହଜ ହଉଛି ବଡ ବଡ ଆକ୍ସନ କିଛି ନାହିଁ, ଦଣ୍ଡ ମାରିବା, ଡେଇଁବା, ସେ ବହୁତ ମାନେ ଟେକ୍ନିକାଲ ନବା କିଛି ନାହିଁ, ସହଜ। ମାନେ ଜଣେ କରିପାରିବ, ଭଲ ଅତି ସହଜରେ କରିପାରିବ, ବସି ଉଠି ଶୋଇ ସବୁ କରିପାରିବ, ଖାଇ ପିଇ କରିପାରିବ, ସହଜ। ଚକ୍ରଭେଦନ କରିବା ସହଜ। ଯୋଉ ଇନୋଭେସନ କହିଲେ, ଗୋଟେ ନିଜର ବହୁତ କିଛି ଉପାୟ ଯଦି କିଛି ଥାଏ, ବଡ ଦାନ ପୃଥ୍ୱୀ ପାଇଁ ଗୋଟେ ବଡ ଦାନ ଏଇଟା। ତେଣୁ ପ୍ରଭାବଶାଳୀ। ନୋବେଲ ପ୍ରାଇଜ କାହାକୁ ମିଳୁଛି?
କାହାକୁ ନୋବେଲ ପ୍ରାଇଜ ମିଳୁଛି? ବରଂ ମରଣୋତ୍ତର ନୋବେଲ ପ୍ରାଇଜ ମିଳିବା ଦରକାର ଶିବମୁନି, ମରଣୋତ୍ତର ଉପାଧି। ମୁଁ ଆଜି ଗର୍ବରେ କହୁନି ଯେ ଆମେ ପଶଛୁ ବୋଲି, ମୁଁ ଅନୁଭବର କଥା କହୁଛି, କାରଣ ଆମେ କାହାକୁ ପ୍ରଶଂସା କରିବା ଶିଖିନି। ବିନା ମୂଲ୍ୟରେ ବା ବିନା କାରଣରେ କାହାକୁ ପ୍ରଶଂସା କରିବା ଆମେ ଜାଣିନି। ସେଥିପାଇଁ ହୁଏତ ଗୀତାକୁ ମଧ୍ୟ ଡିନାଏଡ ବେଳେବେଳେ କରୁ, ଭାଗବତକୁ ପସନ୍ଦ ନ କରିବା ବି ଅଛି। ଗୀତା, ବେଦ, ବେଦାନ୍ତ, ପୁରାଣ ଯୋଉଠି ନିଜର ଭାବନା ରହିଛି, ନିଜର ସ୍ୱକୀୟ ଅଭିଜ୍ଞତା ରହିଛି, ତାହେଲେ ଜାଣିବ ଏଟା ଠିକ ଅଛି। ଗୀତାରେ ଯଦି ସେଟା ଅଛି, ହଁ ଗୀତା ଓକେ। ଭାଗବତରେ ଯଦି ସେଟା କହୁଛି, ଭାଗବତ ଠିକ। ବେଦ ଯଦି ସେଇଟା କହିଲା ଆମ ଅଭିଜ୍ଞତାରେ, ସେଇଟା ବେଦ ବି ଠିକ। ବେଦରେ କଣ ଲେଖା ହେଇଛି ଆମେ ମାନି ନେଇଯିବୁ, ଗୀତାରେ କଣ ଲେଖା ହେଇଛି ଆମେ ମାନି ନେଇଯିବୁ, ହଁ ଠିକ ବୋଲେ ସେଇଟା ନୁହେଁ। ନିଜର ଆଗେ ଗୀତା ନିଜେ ହୁଅ, ତାପରେ ଗୀତାକୁ ମାନିବ। ନିଜେ ଆଗେ ଗୀତା ହୁଅ। ଗୀତା ପଢିଲେ ଗୀତା ହୁଏନି, ନିଜେ ଆଗେ ଗୀତା ହବାକୁ ପଡିବ। ନିଜର ଅଭିଜ୍ଞତା ଜ୍ଞାନ ଶ୍ରେଷ୍ଠ ଜ୍ଞାନ। ଆଗେ ନିଜେ ଗୀତା ଲେଖ ନିଜ ହୃଦୟରେ। ତେଣୁ ମୁନି ସମାଜର ସାଧନ ସହଜ ଏଇଥିପାଇଁ, ଯେକୌଣସି ବୟସର ଲୋକ ଜଣେ କରିପାରିବ, ଯେକୌଣସି ବୟସର ଲୋକ ସହଜ। ଆଉ ପ୍ରଭାବଶାଳୀ କଥା ଯଦି ଆମେ ଆଲୋଚନା କରିବା, ଆର କିଛି ନାହିଁ ମୂଲ୍ୟ। ପ୍ରଭାବଶାଳୀର ଏତେ ମୂଲ୍ୟବାନ ଜିନିଷ ଅଛି, ତାର ମୂଲ୍ୟାଙ୍କନ କରିହେବନି। ଯେମିତି ଅସାଧାରଣ ସାଧାରଣ ନୁହେଁ, ସେମିତି ଆର ମୂଲ୍ୟାଙ୍କନ କରିବା। ପ୍ରଭାବଶାଳୀ କେତେ ଯେ ପ୍ରଭାବଶାଳୀ ନିଜେ ଅନୁଭବ କରିପାରିବେ, ଯେଥିରେ ସାଧନ କରିବେ। ଆଜି ତ ମୁନି ସମାଜ ନଥିଲା, ଆମେ ନଥାନ୍ତୁ। एलाइस कौच कौन जिंदगी के साथ भी बात भी, हमें कहूँ पहले भी, वर्तमान भी, बा साथ भी, और बाद मरीगला बाद। ये मुनि समाज साधन से टाइप आउ कहीं प्रभावशाली गोटे बड़ एलिमेंट रोचे मुनि समाज जे केवल से आत्मा कथा कहूँ, केवल आत्मा कथा। आत्मा व्यतिरेक किछि कहूँ, कहूँ आत्मा ही सर्वश्रेष्ठ, आत्मा ठार बल किछि नहीं अधिक, ना पूर्वे थिला ना एबे अछि ना आगो को आत्मा ठार। तेणु ये जो माने निर्णायक स्थिति गुरुदेव आनी निष्कर्ष पहुंचती, आत्मा ही सर्वश्रेष्ठ। और वास्तव में से जिनसा अनुभवी आम निजे अनुभव करुचु, आत्मा ही सर्वश्रेष्ठ जिनस, सेटा धरी देचन। साधन तो जहाँ धरी देचन छाड़त सी अलग। सर्वमोटे आत्मार स्थिति बा आत्मा जे तुम्हें स्वयं निजे ये जो ज्ञान दे गले, यहीटा ताठ बड़ ज्ञान किछि नहीं। चक्रभेदन हो, प्रणव हो, प्राणायाम जा हो, सी तो लिखि था ना ज्ञान रे शक्ति अच्छी लिखले ना नहीं, से लिखि था ना साधन शक्ति अच्छी, चक्रभेदन शक्ति अच्छी, बुझले से लिखले। मो साधन गुड़ा सरल सहज से शक्ति अच्छी लिखले, से लिखले ज्ञान शक्ति अच्छी। ज्ञान में शक्ति है। को ज्ञान पुणी? आत्मज्ञान। आत्मज्ञान सबसे बड़ा ज्ञान है। ज्ञान में शक्ति है, आत्मज्ञान सबसे बड़ा ज्ञान है।
अंधविश्वास छोड़कर तुम्हारे भीतर का शब्द सुनो। अंधविश्वास छाड़ी अंधविश्वास एणे तेणु जो बुलुच परिधि की न जाए केंद्र को आस। अंधविश्वास छोड़कर निज भीतर का शब्द सुनो। तुम्हारा प्रकृत पथ प्रदर्शक तुम भीतर विद्यमान। सच्चा पथ प्रदर्शक तुम्हारे भीतर वर्तमान है, माने तुम भीतर अच्छी। ये जो ज्ञानटा देले यहाँ गोटे बहुत पिकुलियर कई बोधे कही ना मुझे कहीपरि तेणु बेसी प्रभावशाली ए जिनसा बुझे बेसी प्रभावशाली ए जिनसा। आज तो कही हम चक्रभेदन कथा पुणी आउ गोटे सेक्शन करवा ये जो केते प्रभावशाली चक्रभेदन सब कौन कौन अच्छी प्रभावशाली आ साधन क्रिया क्रियात्मक सिचुएशन जो सब रही साधन केते प्रभावशाली आ गोटे टॉपिक करिया तेणु आज ये जो सहज सरल प्रभावशाली सब किसी मुझे कहली किसी समस्त बेसी प्रभावशाली होती तुमर ज्ञान। ज्ञान ना किसी हम से कहले ज्ञान शक्ति अच्छी। ज्ञान बड़ा कि साधन बड़ा? ज्ञान सबसे बड़ा है, परंतु साधन परम आवश्यक है। गुरुदेव कहते साधन आवश्यक अच्छी किंतु ज्ञान बड़, ज्ञान श्रेष्ठ, ज्ञान श्रेष्ठ। आउ साधन नहले तुमर दृढ़ ज्ञान हबनी। साधन नहले दृढ़ ज्ञान हबनी किंतु ज्ञान बड़। साधन नहले दृढ़ ज्ञान हबनी माने प्रमाण करियो से ज्ञान को साधन बुझन दीटा से परिपूरक पैरेलल दीटा साधन दरकार ज्ञान भी दरकार। जदि आम एठी अच्छु मु तो साधन कली शुणु जदि कहवा ज्ञान बड़ नुहे मु साधन करछि वर्षे नो रिजल्ट नो रिजल्ट नो रीडिंग बही नाही बही आसी पढ़ी भल कौटी हो। तेणु वर्षक पर जो मो बही पढ़ा आरंभ हली आरंभ करागला बही पढ़ा ज्ञान उदय है। ज्ञान उदय हेले जमती लाइट आसले अंधार दूर हो जाए बुझले लाइट आसले अंधार दूर हो जाए सेमती ज्ञान हेले रोग पड़े। रोग साधन रे जाए चक्रभेदन रे जाए जेपर्यंत ज्ञान न से पर्यंत रोग जीवन। तेणु मु इनफीरियर कहीं कहूँ साधन को बा चक्रभेदन को ये जेपर्यंत ज्ञानर कोष न खोली तुम भितर से पर्यंत तुम भितर बुद्धि विकसित हबनी विवेक उदय हबनी विचार शक्ति दृढ़ हबनी जेपर्यंत ज्ञान न हो। आ बुद्धि विचार विवेक ये तीनटा न तो साधन करें। आपको मु कहीदेली ठीक अच्छे आपको निजे विचार करंतु बसिक बेले बेले स्थिर चित्त विचार करंतु जानीपर आर रहस्य कौन ये केते रहस्य अच्छे लुचिक सब जन कह पार कौन कर आ गोटे पाठ करवा बुझे आ गोटे पाठ करवा आज ये कहतु किए कौन कह ना आउ कौन कह कहतु कह जदि कह मुझे आ गोटे पाठ करवा
ଗୁରୁଜୀ ଆଉ ଗୋଟେ ପାଠ କରନ୍ତୁ, ସେ ପାଠର ଆମେ ଯୋଉ ପ୍ରତ୍ୟେକ ଚକ୍ର ଆସୁଛେ ସେ ହୁଁ, ପ୍ରତ୍ୟେକ ଚକ୍ର ବୈଜ୍ଞାନିକ ସେ ସବୁ ରହସ୍ୟ। ଉର୍ଜା କେନ୍ଦ୍ର ଗୋଟେ ଗୋଟେ ହଁ ବୈଜ୍ଞାନିକ ରହସ୍ୟ ସେଗୁଡା ଗୋଟେ ଗୋଟେ କହିବେ। ହଁ, ସେଇଟା ଚକ୍ର, ସେଇଥିପାଇଁ ମୁଁ ଚକ୍ର ଭେଦନ ଆଡକୁ ଗଲିନି। ତାର ଯୋଉ କ୍ରିୟାତ୍ମକ ଯୋଗ କଥା କହିଲେନି, ଏ ପ୍ରଣବରେ କଣ ହବ, ପ୍ରାଣାୟାମରେ କଣ ହବ, ଚକ୍ର ଭେଦନରେ କଣ ହବ, ଏଗୁରା ମୁଁ କହିଲିନି। ମୁଁ ଜଷ୍ଟ ଇଣ୍ଟ୍ରୋଡକ୍ସନ ଭଳି ଦେଲି ଯୋଉ ନଲେଜ, ଏଇଟା ହଉଛି ମନ୍ଦିର ସମାଜର ଏ କଥା କହିଲି ଆଉ। ସିଆଡକୁ ଯିବା ପୁଣି ଆଉ ଗୋଟେ ଭଲ ରହସ୍ୟ ବାହାରିବ ଯୋଉଟା ଚକ୍ର ଭେଦନ ଆଲୋଚନା କଲା ବା ଏଇ ସାଧନର ମୂଳ ଲକ୍ଷ୍ୟ ନୁହେଁ ରୋଗ ମୁକ୍ତି ହବା, ମୂଳ ଲକ୍ଷ୍ୟ ହଉଛି ସମାଧି ହବା ବା ଜୀବନ ମୁକ୍ତି ହବା। ତୁମର ଯିବା ଆସିବାର ରହସ୍ୟ ଏଇ ସାଧନରେ ଅଛି। ଆଉ ପୃଥିବୀରେ ସବୁ ସୁଇଚ ମାରିବ ଯୋଉଠି ଯାହା ଅଛି, କୋଉଥିରେ ସମାଧି ନାହିଁ। ସମାଧି ଏଇ ସାଧନରେ ଅଛି। ଯିଏ ସାଧନରେ ସମାଧି ଲଗେଇଲା, ସୁଇଚ ମାରିଲା, ସେ ହିଁ ସମାଧି ହବ। ଆଉ ଗୋଟେ ବଡ ରହସ୍ୟ କଣ ଅଛନ୍ତି ଜୀବନରେ ଜାଣିଲେ, ଏଇ ଯୋଉ କହିଲେ ଗୋଟେ ଟପିକ, ଜୀବନଟା ବାସ୍ତବରେ କଣ, ବୁଝିଲେ? ବଡ ରହସ୍ୟ ହଉଛି ଜୀବନରେ, ମାନେ ତୁମେ ଆସିଛ କୋଉଠି ଥିଲ ଜାଣିନ, ଏଇଟା ଗୋଟେ ବଡ ରହସ୍ୟ। ପୁଣି ଆସୁଛ ଏଠି କଣ କରୁଛ ତା ବି ଜାଣିନ, ଇଏ ଗୋଟେ ବଡ ରହସ୍ୟ। ପୁଣି ଏଠୁ ତୁମକୁ ନେଇଯିବାକୁ ପଡିବ, ଏଠି ବା କିଏ ନେଇଯିବ, କୋଉଠିକି ନେଇଯିବ ତା ବି ଜାଣିନ। ତେଣୁ ଏଇ ରହସ୍ୟର ସୋପାନ ଯେତେବେଳେ ଏ ସାଧନ ସବୁ ଖୋଲିଯିବ, ତାଠୁ ବଡ ଜିନିଷ କଣ ଅଛି ଅନୁଭବ କରନ୍ତୁ। କିଛି ନାହିଁ ପୃଥିବୀରେ ଆଉ। ତୁମେ ଆସିବାର କାରଣ, ଯିବାର କାରଣ, ତୁମ ନିଜର ପରିଚୟର କାରଣ, କୋଉଠି ଥିଲ କୋଉଠିକି ଆସିଲ, ଏଇ ଯୋଉ ଯେତେବେଳେ ଏଇ ଯୋଉ ରହସ୍ୟପୂର୍ଣ୍ଣ ମାୟାଜାଲ ଭିତରେ ତମକୁ ଛନ୍ଦି ଦିଆହେଇଛି, ମାୟାଜାଲ କାଟିକି ଯେତେବେଳେ ସବୁ ରହସ୍ୟ ଉନ୍ମୋଚନ କରିବ ଏ ସାଧନରେ, ଜାଣିପାରିବ ତାଠୁ କଣ ଅଛି କହିଲେ? କୋଟି ଅଥର୍ବ ଅବୃତ ଟଙ୍କା ଦେଲେ ବି ଏ ଜିନିଷ ମିଳିବନି କେବେ। ଆର ଭ୍ୟାଲୁଟା ଅବୃତ ଡଲାର ପରେ ଡଲାର ଦେଲେ ବି ମିଳିବନି କେବେ। ଏଇ ଯୋଉ କଥା କୁହାଯାଉଛି ବା ଶିବମୁନିଙ୍କର ଯୋଉ ସିଦ୍ଧାନ୍ତ ଉପରେ ଆମେ ଆଲୋଚନା କରୁଛେ, କେବେ ମିଳିବନି, କେବେ ମିଳିନି। ଆଉ ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଏ ସୁଯୋଗ କେବେ ହେଲେ ହାତ ଛଡା କରନ୍ତୁ ନାହିଁ। ହୁଏତ ତୁମେ ଆଜି ନାରୀ ଅଛ, ଆର ଜନ୍ମରେ ପୁରୁଷ ହେଇପାର, ବିକଳାଙ୍ଗ ହେଇପାର, କିନ୍ନର ହେଇପାର, କିନ୍ତୁ ଏଇ ଯୋଉ ସ୍ଥିତି ତମର ଅଛି ଗୋଟେ ମଜବୁତ ସ୍ଥିତି, ମନେ ରଖନ୍ତୁ। ମୁଁ କହୁନି ଯେ ମୁଁ ଯୋଉ ସ୍ଥିତିରେ ଅଛି ମଜବୁତ ସ୍ଥିତି, ଯିଏ ଯୋଉ ସ୍ଥିତିରେ ଅଛନ୍ତି, ସେ ସ୍ତ୍ରୀ ହଉ ପୁରୁଷ ହଉ, ବିକଳାଙ୍ଗ ହଉ ରୋଗଗ୍ରସ୍ତ ହଉ, ଯିଏ ଯୋଉଠି ଥାଉ, ତା ପାଇଁ ଠିକ ଅଛି। ସେଉଠୁ ଜିରୋରୁ ଆରମ୍ଭ କରିବେ ଲାଇଫ। ଲାଇଫଟା ଜିରୋରୁ ଆରମ୍ଭ ହୁଏ, 99ରୁ ହୁଏନି। କିଛି ନାହିଁ, ଘର ନାହିଁ, ଠିକ ଅଛି। ପଇସା ନାହିଁ, ଠିକ ଅଛି। ଖାଦ୍ୟ ନାହିଁ, ଠିକ ଅଛି। ଲୋକ ସମ୍ପର୍କ ନାହିଁ, ଠିକ ଅଛି। ସେ ତ ଆହୁରି ଭଲ। ମା ନାହିଁ, ଠିକ ଅଛି। ବାପା ନାହିଁ, ଆମ ଭଳି ବାପା ନାହିଁ, ଠିକ ଅଛି। କିଛି ତ ନାହିଁ, ଜିରୋରୁ ଆରମ୍ଭ କର। ଜିରୋ, ଡବଲ ଜିରୋ, ଟ୍ରିପଲ ଜିରୋ, ସେଠୁ ଆରମ୍ଭ କର, ଦେଖିବ ଲାଇଫ ଗୋଟେ ଲାଇଫ ହେଇକି ଚାଲିବ। ଆଉ ତୁମେ ଯଦି ଭାବିବ ସକାଳୁ ଉଠି କିଛି ନାହିଁ, ଘର ନାହିଁ, ପଇସା ନାହିଁ, ଖାଦ୍ୟ ନାହିଁ, ଲୋକ ସମ୍ପର୍କ ନାହିଁ, କଜିଆ ଜୋର ଅଛି, ଘର ଭିତରେ ବିଶୃଙ୍ଖଳା ଅଛି, ମୁଁ କରିପାରିବିନି, ହେ ଫୋପାଡ଼ି ଦିଅ ସବୁ, ଜିଦି ଖରୁଅ, ଉଠି ଆସ ସେ ସୋପାନ, ବସି ପଡ ଯୋଗ ଆସନ, ଦେଖିବ ସବୁ ପରିବର୍ତ୍ତନ ନାହିଁ। ଆଉ ନାହିଁ ନାହିଁର ସଂସାର ଭିତରେ ଯଦି ରହିବ, ପୁଣି ନାହିଁ ନାହିଁ ଆହୁରି ପ୍ଲସ୍ ହବ। ଲିଭ୍ ଇଟ୍।
जीवन को टार्गेट कर देख केते देखा जाउची जीवन टा आगु आ पछरे कौन छाड़ी के आस तुमको जीवाक पड़ो ना से लंठन हो डिबी हो जेकोन स्लाइड नहीं कि तुम आगु जीवाक पड़ो से गले किछि बाट देखा जाउछ सेतिकी जाओ पुणी आउरी कि देखा जाउ पुणी सेति गले आउरी आगु देखा जाउ उठ अंटा भिड़ बसनी कारण समय कम एतिकी आज कहतु किए कह मतामत जय जी गुरुजी जय जय जी आज सत्संग उपस्थित मोर पूज्य गुरुजी गुरुमा एवं ज्ञानी जिज्ञासु मुनि समाज सदस्य माने जो माने कि सत्य पताका तले एकत्रित होइछन्ति आज जो प्रसंग रखा जे मुनि समाज साधन सहज सरल प्रभावशाली किपरि एथिरु गोटे प्रणव आ गोटे प्राणायाम आप दुईटी आलोकपात कराई गुरुदेव कहले जे ज्ञान रे शक्ति अच्छी आत्मज्ञान श्रेष्ठ ज्ञान अंधविश्वास छाड़ी भीतर को देख प्रकृत प्रदर्शक भीतर विद्यमान यार अर्थ हूँ साधन और ज्ञान दीटा जिनस अच्छी ज्ञान कौन कर साधन कौन कर जन भीतर ज्ञान न हुए से किसी ना साधन कर ना किसी ज्ञान आवश्यक अच्छी साधन आमको ज्ञान आमको साधना आड़क नहीं ज्ञान प्रकृत आमको मुक्ति दे पार ज्ञान क्षमता अच्छी मुक्ति दे पार एवं साधन को यथेष्ट परिमाण रे आम आगे भल भाव उपस्थित कर दे पार जो साधन रही मनुष्य समाज सरल किपरि से आबाल बुद्ध वनिता समस्ते करें सब परिस्थिति किसी उपकरण आवश्यक ना आ प्रणव एमती गोटे जिनस जहाँकि सर्वश्रेष्ठ गीता स्वीकार कर एकाक्षर मंत्र बोली गीता स्वीकार करे मनोयोग सहकार एकाग्र सहकार जड़े भजन करे अनेक परिवर्तन सृष्टि हो पारे जोग रोग कराए जोग कले रोग भल हो जाए तेणु जोग आम करवा उचित कहीं जो विज्ञान आज हाथ टेकी मनुष्य समाज साधन बहुत जटिल रोगी मान आरोग्य कर कहले गुरुजी जो चिकित्सा विज्ञान शेष मनुष्य समाज साधन आरंभ और तो बहुत कथा कहबार अच्छी अन्य माने कहबे मति कही रोची जय जय धन्यवाद मतामत पाई अति शॉर्ट रे कम समय निजर मतामत रखिले आ मतामत मध्य बहुत उच्च कोटि थिला धन्यवाद हेलो प्रणाम प्रणाम गुरुजी गुरुमा मोर घनिष्ठ प्रणाम ऑफलाइन ऑनलाइन थिबा भाई भौणी मानकर जय मुनि समाजर साधना बाबा कहते निहारा कहीं गोटे गुड़ी दुईटी शिकार गोटे गुड़ी दुई शिकार माने अर्थटा कौन है एका संगे ये भव संसार पारी हवा दुई रहा रोग मुक्त हम किंतु अलग जोग आपनकर स्वामी रामदेव बाबा जोग मु प्रथम आगुरी 10 वर्ष आगुरी स्वामी रामदेव बाबा चिठी चाहिए जोग करे तार जोड़ा आसन गुड़ा बहुत क्रिटिकाल मनुष्य ध्वंस लास्ट जोग सरिया को मनुष्य ध्वंस बाकी गला आप अभिराम परमहंस रेचक पूरक कुंभ माने गोटे नाक फुड़ार ने द्वितीय से नाक फुड़ा नहीं दीर्घ समय रखिथब माने मनुष्य अणनिश्वास द्वितीय नाक फुड़ा उल्लेख दीक्षार विषय
সেটা কি ସୁଲତାନ ଇନ୍ଦ୍ରାଣୀ ଇଅଳା ପିଅଳା ସୁଷୁମ୍ନା যেটা କୁହନ୍ତି, ମାନେ ଇଏ ସୂର୍ଯ୍ୟାଣୀର କଣ ହେବେ, ଚନ୍ଦ୍ରାଣୀର କଣ হবে, ସୁଷୁମ୍ନାର କଣ হবে। କିନ୍ତୁ ଆମର ଏଇ ମୁନି ସମାଜର এই যে ଆପଣଙ୍କର ଇଅଳା ପିଅଳା ସୁଷୁମ୍ନା ଯେ ପ୍ରଣବ ଯେ ଆମେ କରୁଛେ, ଏ ପ୍ରଣବର ବହୁତ ଶକ୍ତି ଅଛି। ଆପଣ ପ୍ରଣବ କରିସାରିଲା ପରେ ଅଟୋମେଟିକ ଆପଣଙ୍କର ଆସିଯିବ ସୁଷୁମ୍ନା। ସୁଷୁମ୍ନାର ମାନେ କଣଟା ଅର୍ଥ ହେଇଛି ନା, ଦୁଇ ନାକ ପୁରା ସମାନ ସୂତ୍ରରେ ପ୍ରାଣ ବାୟୁଟା ଚାଲିବ। ଏଇଟା ହଉଛି ଠିକ ପ୍ରଣବ ସରିବା ବେଳକୁ ମଝିରେ ମଝିରେ ଆପଣ ମାନେ ସବୁବେଳେ ନାକକୁ ଅପେକ୍ଷା କରୁଥିବେ, ହାତ ଦେଇକି ଦେଖୁଥିବେ ଯେ ଅଟୋମେଟିକ ଦୁଇଟା ନାକ ଗୁଡାକ ପ୍ରାଣବାୟୁ ଚାଲିଥାଏ। ସେଇଟା ହଉଛି ସୁଷୁମ୍ନା। ବାକି ଏଇ ମୁଁ ଦୀର୍ଘ 10 ବର୍ଷ ଆଗରୁ ଗୋଟେ ହର୍ବାଲ କମ୍ପାନୀର ମୁଁ ସେଇଥିରେ ଖାଉଥିଲି, ତାଙ୍କର ଗୋଟେ ଗୁଣ୍ଡ ଔଷଧ ଆସେ, ସେଇଥିରେ ମୋର 10,000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ ବି ଖାଇଥିଲି, ଗ୍ରାମବାସୀ ମାନେ ନେଇକି ନେଇଛି, ଶ୍ୱଶୁର ମାନଙ୍କୁ ମଧ୍ୟ ନେଇକି ସେଇଥିରେ ଖାଇଥିଲି। ତାର ଖାଇବାରେ କିଛି ଉପକାର ମିଳିଲାନି। ଯେତିକି ସମୟ ସେ ଆପଣଙ୍କ ସେ ସଂସ୍ଥାରେ ଥିବେ, ସେ ଖାଉଥିବେ, ସେତିକି ଉପକୃତ ହବ। ଆଉ ତାଙ୍କର ବି ସେ ଭିତରେ ଆସନ ବି ଅଛି, ସେ ଆସନ ବି ବହୁତ କ୍ରିଟିକାଲ। ସେ ମାନେ ହସା ହୁସି, ଗୋଡ ହାତ ଥରେଇବା, ଚାଲିବା, ସେ ମଣିଷ ବି ଥକିଯିବ। ତେଣୁ ମୁନି ସମୟର ଆସନ ଆଉ ତାର ସବୁ ଚକ୍ର ଭେଦନ, ବାକି ତାର ସବୁ ଯେତିକି ମୂଳାଧାର କତରୁ ଆରମ୍ଭ କରି ସହସ୍ରା ପର୍ଯ୍ୟନ୍ତ ଅଛି, ଗୁଡ ଆଙ୍ଗୁଠି କତରୁ ଆପଣଙ୍କର ଆସନ ଲାଷ୍ଟ ମଥାର ସହସ୍ରା, ବାକି ମଣି ମଧ୍ୟ ଅଛି। ସେ ସବୁ କଷ୍ଟ ମାନେ ମାନେ ହଉଛି, ସେ ସାଧନ ଗୁଡା ହଉଛି ମାନେ ସରଳ। ଏ ସରଳ ସାଧନରେ ଆପଣ ଯୋଗ ମାଧ୍ୟମରେ ସବୁ ରୋଗ ଆଉ ବୈରାଗ, ମନ ସ୍ଥିର ସବୁ କିଛି ହେଇପାରିବ। ଏତିକି କହି ମୁଁ ଜୟ ଜୟ। ଧନ୍ୟବାଦ ମତାମତ ପାଇଁ। ଏଇଥିପାଇଁ ଯେ ନିଜର ଅଭିଜ୍ଞତା ଜ୍ଞାନକୁ ଏଠି ରଖିଲେ, ନିଜେ ସାଧନ କରୁଛନ୍ତି, କମ୍ପେୟାର ମଧ୍ୟ କଲେ, ଅନ୍ୟ ସାଧନ କରୁଥିଲେ, ସେଇ ଅଭିରାମ ପରମହଂସଙ୍କର ବା ରାମଦେବଙ୍କର ସବୁ ସାଧନ ମିଳେଇକି ଆମ ସାଧନ କମ୍ପେୟାର କଲେ, ଅଭିଜ୍ଞତା ଜ୍ଞାନ ଥିଲା, ଅଭିଜ୍ଞତାରେ କହିଛନ୍ତି। ଧନ୍ୟବାଦ ସେଥିପାଇଁ। ଆଉ କିଏ କହିବେ କୁହନ୍ତୁ? ଆରେ ଜୟଦୀପ ସାରେ, ଜୟ ଜୟ। ଆରେ ଆଜି ଅତି ଉଚ୍ଚ କୋଟିର ଆଉ ମର୍ମସ୍ପର୍ଶୀ ହେଲା ସତ୍ସଙ୍ଗଟି। ଯିଏ ସବଜେକ୍ଟଟି ରଖିଥିଲେ ସିଏ ତାଙ୍କର କମ ଜ୍ଞାନ ନୁହେଁ, ମହାଜ୍ଞାନୀ ଜଣେ। କାରଣ ଶିବମୁନିଙ୍କ ଦର୍ଶନ ଜଣେ ଯଦି ପଚାରି ଦିଏ ଯେ ଶିବମୁନିଙ୍କ କଥା, ସିଏ ଜ୍ଞାନୀ ନୁହେଁ, ସିଏ ଜଣେ ମହାଜ୍ଞାନୀ। ତେଣୁ ଆପଣ ଯେ ସତ୍ସଙ୍ଗ ଭିତରେ କହିଥିଲେ ଯେ ଶିବମୁନି ଜଣେ ମାଷ୍ଟର। ସେ ମାଷ୍ଟର ଅନେକ ପଦରେ ରହିଥିଲେ। ଜଣେ ଫିଲୋସଫର ଥିଲେ, ଜଣେ ସୁପ୍ରିମ ଟିଚର ଥିଲେ, ଜଣେ ସାଇଣ୍ଟିଷ୍ଟ ଥିଲେ, ଆଉ ଥିଲେ କଣ ନା, ସେ ଜଣେ ଥିଲେ ମିରାକଲ୍ସ ମ୍ୟାନ। ତାଙ୍କର ମିରାକଲ ଆଜି ସାରା ଖେଳ ଭୂମଣ୍ଡଳରେ ଯେତିକି ଅଛନ୍ତି, ଯୋଉମାନେ ୟା ଭିତରକୁ ଆସିଛନ୍ତି, ସିଏ ଅନୁଭବ କରି ପାଉଛନ୍ତି ଅନେକ ଜିନିଷ। ଆଉ ଆପଣଙ୍କ ଆଲୋଚନା ଭିତରେ କହିଲେ ଯେ ମୁଁ ଜାଣିଲି ମୋର ଯେତେବେଳେ ପରିସ୍ରା ୟୁରିନ ଇନଫେକ୍ସନ ହେଇଥିଲା, ସେଇଠୁ ମୁଁ ୟା ଭିତରେ ଆସିକି ପାଇଲି। ସେମ ଜିନିଷ ଯେ ଦୀର୍ଘ 8 ବର୍ଷ ମୋର ରିସେଣ୍ଟଲି ଏମିତି ହେଲା ଯେ ଲାଗିଲା କ୍ଷଣି ଲାଟ୍ରିନ୍ ଚାଲୁ ଚାଲୁ ପଡିଯାଏ, ଖାଲି କଞ୍ଚା ଥୁଆ ଲାଳ। ସେଥିରେ ଡକ୍ଟର ଫେଲୁଅର ହେଲେ, ବହୁ ଡକ୍ଟର ବସିଥାଏ ମନ ଦୁଃଖ କରିକି, ମାନେ ଏମିତି କଣ ଜିନିଷ ନାହିଁ ଦୁନିଆରେ ଏକୁ ଭଲ କରିବା ପାଇଁ। ତେବେ ସେଇ ଦିନଠୁ ବୋଧେ ମୋର କଟିଗଲା, ଆଉ ମୋର ସୁଦିନ ଫେରିଥିଲା। ଆମେ ଏସବୁ ଜାଣି ସାରିଲା ପରେ ଆଜି ଆମ ସେଇ ଦିନକୁ ଆମେ ଅପେକ୍ଷା କରିକି ବସିଥିଲେ ଯେ କେଉଁଦିନ ଆମେ ଜୀବନ ମୁକ୍ତି ତଥା ଶାରୀରିକ ଯୋଉ ରୋଗ ନିରୋଗତା ହବା, ଦିଟା ଜିନିଷ ଆମେ ୟା ଦେହରୁ ପାଉଛନ୍ତି। ଆଉ ଯୋଉମାନେ ଆଜି ଉପକୃତ ହଉଛନ୍ତି, ସେମାନେ ମଧ୍ୟ ବହୁତ ଜ୍ଞାନ ମାର୍ଗରେ ଯାଇଛନ୍ତି, ଆଉ ଅନୁଭବୀ ମଧ୍ୟ ଉପଲବ୍ଧି କରିସାରିଲେଣି ଯେ ସାଧନ ମାର୍ଗରେ ଆମେ
ନିଶ୍ଚିତ ରୋଗମୁକ୍ତ ହବା ଆଉ ଜୀବନ ମୁକ୍ତି ମଧ୍ୟ ହବା। ଯାହା ହଉ ଆଜି ସମସ୍ତଙ୍କୁ ଇଏ ଜ୍ଞାନ ଦେଇଥିବାରୁ ସାଧାରଣ ମାର୍ଗଟା କେତେ ସହଜ, କେତେ ଉନ୍ନତିର ବାଟ, ଆଉ ସମସ୍ତେ ଉପକୃତ ହେଇଛନ୍ତି। ମୁଁ ମଧ୍ୟ ଶୁଣି ବହୁତ ଖୁସି ହଉଥାଏ। ଆଉ ଗୁରୁଦେବଙ୍କୁ ସହିତ ଆପଣଙ୍କୁ ମଧ୍ୟ ସତ୍ୟ ଧନ୍ୟବାଦ। ଆପଣ ଏତିକି ବାଣ୍ଟି ପାରୁଛନ୍ତି, ଏତିକି ଲୋକଙ୍କୁ ଆପଣଙ୍କ ଜ୍ଞାନରେ ନିରବତା ଆଉ ଶିକ୍ଷାରେ ମଧ୍ୟ ସବୁଥିରେ ଆପଣ ଦେଇପାରିଛନ୍ତି, ଯୋଉଟା କି ମଣିଷ ଜୀବନର ଶ୍ରେଷ୍ଠ ସମ୍ପଦ। ଆଉ ସାର୍ କଣ କହିବି, ଏତିକି କହିକି ରହୁଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସିଥାଏ। ସେଇ ଦିନକୁ ପୁଣି ଅପେକ୍ଷା କରିସାରିଲିଣି, କୋଉ ତାରିଖ ପଡିବ ଶନିବାର ଆଉ ରବିବାର। ରଖୁଛି ସାର୍, ସପ୍ରେମ ଯାଇଛି। କୋଉ ତାରିଖ ପଡିବ ଶନିବାର, କୋଉ ତାରିଖ ପଡିବ ରବିବାର, ये जो जिज्ञासा ये 70% आरोग्यर सूचना। भावनी ये टिके टिके कथा माने आ भीतर बहुत रहस्य लुचि रही थाए जीवन सब आग्रह से थाए ना। शनिवार रविवार केमती हो किए गले उषा बार व्रत भली लगुच। शनिवार रविवार माने 12 वर्ष 13 पर्व, ये 12 मास 13 पर्व। 13 पर्व छाड़ी ये जो दुईटी पर्व शनिवार रविवार होची बाप पुओं बार शनि हूँ बाप शनि पुओ रवि बाप, तेणु बाप पुओ बार आम बसीजे। आउ तो किए ना बाप पुओ रही संतान रही पिता रही दीटा बार आम बाछि नहीं केमती कौन बाछि नेले। आगे थिला रविवार आम करूँ रेगुलर से सपन एठी आसला पर शनिवार कलु, कारण रविवार सब आसिले एठिकी शिक्षा नवा छुट्टी रविवार। तेणु रविवार पुणी आम आरंभ कलु शकुंतलापुर। शकुंतलापुर रविवार आड़ है 2 वर्ष 3 वर्ष हो, केवल शनिवार थिला डबल होगा। जिते बड़े रविवार आम नक शनिवार टा बहुत बड़ लगुला, जो रविवार होगा पुणी जदि ना काटिदवा रविवार हबनी हे तो जो मैंने शुणुचन आम जो कहूँ सी माने बोधे अधा अधा पिपास होकर रही बुझे। जमती गोटे जीवर गोड़ काटिद हाथ को काटिद जमती लगे हूँ तो रविवार काटिदेल सेमती लगे। धन्यवाद मतामत रखिले, सुंदर मतामत थिला, अभिज्ञता ज्ञान रखिले। आउ जो जिज्ञासा एठी उपस्थापन करथिले निजर मंतव्य बहुत उच्चकोटर थिला। धन्यवाद। नेक्स्ट प्रणाम बाबा। हाँ बाबा गुरुଙ୍କୁ प्रणाम। उपस्थित समस्त मणिमती भाई भौणी मानक जय जय। आजिर प्रवचन बहुत उच्चकोटीर एवं हृदयस्पर्शी थिला। मुनि समाज को आसिबा परे हमर जे ज्ञान परिमार्जित होइछि एवं ज्ञान वृद्धि होइछि ताहा केवल एई सत्संगता ही होइछि। तेणु आमे सब बेले एई सत्संग को अपेक्षा करी रही थाउ, केउं दिन सत्संग हेबो आमे संपूर्ण भाव में गुरु को कथा को सुनिबु एवं आम निज जीवन रे कार्य लगाइबु। गुरु को कहवा अनुसार आमे मध्य रोगग्रस्त थिबा समय रे टीबी को गुरु करी बहुत प्रकार हटजगर शिकार होइथिले। सेई हटजगर शिकार रे हमर रोग कमिया परिवर्ते बढ़ी जाइथिला। व्यथा वेदना एते असह्य होई पड़थिला जे ए डॉक्टर से डॉक्टर पाक आमे जीवाको बाध्य होइथिले। किंतु शेषरे गुरु को संधान रे आमे सरल सुंदर एवं सहज योग शिक्षा पाइबा परे आम जीवन बहुत परिवर्तन आसी। आम रोगर उपशम होइछि एवं आमे मध्य समस्त को कहि पारछु जे तमे से हट योग छाड़ी
ଆସ ଆମ ସହିତ ଯିବା ମୁନି ସମାଜର ସହଜ ଓ ସରଳ ଯୋଗକୁ ଅଭ୍ୟାସ କରିବା। ସେଇ ଯୋଗ ଅଭ୍ୟାସ କରିବା ବଳରେ ଆମେ ରୋଗରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ସତ୍ସଙ୍ଗରେ ରହି ଯେଉଁ ଆତ୍ମଜ୍ଞାନ ଲାଭ କରିବୁ, ସେହି ଆତ୍ମଜ୍ଞାନ ଆମ ଜ୍ଞାନ ବଢାଇବା ସହିତ ଆମ ଜୀବନକୁ ସରସ ସୁନ୍ଦର ଏବଂ ସରଳ କରିଦେବ। ଯେଭଳି ଆମେ ଯୋଗ ସରସ ସୁନ୍ଦର ସହଜ, ସେଇଭଳି ଆମେ ଜୀବନକୁ ମଧ୍ୟ ଆମେ ସରସ ସୁନ୍ଦର ସରସ କରି ଗଢିବା ପାଇଁ ଏଇ ଯୋଗ ମାର୍ଗକୁ ଆପଣାଇ ନେବା ଉଚିତ। ଯେତେବେଳେ ଆମେ ଜାଣିନଥିଲୁ କେଉଁ ବାବାଙ୍କର ଯୋଗ କରିବୁ, ନା ରାମଦେବ ବାବାଙ୍କର ଯୋଗ କରିବୁ, ନା ଅଭିରାମ ବାବାଙ୍କର ଯୋଗ କରିବୁ, ନା ଅଲେଖ ବାବାଙ୍କର ଯୋଗ କରିବୁ, ଆମେ ଦ୍ୱନ୍ଦ୍ୱରେ ପଡିଥିଲୁ। କିନ୍ତୁ ଆମେ ନିଜେ ଯେତେବେଳେ ଅନୁଭବ କଲୁ ଏବଂ ଜଣେ ସଦ୍ଗୁରୁଙ୍କ ପାଖରେ ପହଞ୍ଚି ପାରିଲୁ, ତାଙ୍କର ଆଶୀର୍ବାଦ ଲାଭ କଲୁ ଏବଂ ତାଙ୍କ ଠାରୁ ଯୋଗ ଶିକ୍ଷା କଲୁ, ସେତେବେଳେ ଆମେ ଆମର ଜ୍ଞାନ ଚକ୍ଷୁରେ ଦେଖିପାରୁଛୁ ଯେ ଏଇ ମୁନି ସମାଜର ଯୋଗ ହିଁ ମଣିଷକୁ ସୁସ୍ଥ ଏବଂ ସରଳ ସୁନ୍ଦର ଜୀବନ ଯାପନ କରିବାର ଏକ ଉଦାହରଣ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟଜୀ। ଧନ୍ୟବାଦ। ଏ ଯୋଉ ଟିଭି ଗୁରୁ ଛାଡ଼ିକିରି ଆଉ ଅନେକ ସଂସ୍ଥାର ଗୁରୁ 5,000 ସଂସ୍ଥା ତ ଅଛି ଭାରତରେ। ସିଆଡ଼କୁ ସିଆଡ଼କୁ ନ ଯାଇକି ଯାହା ଠିକଣା ବାଟରେ ଆସି ପହଞ୍ଚି ଯାଇଛନ୍ତି। ଯେତିକି ସଂସ୍କାର ଥିଲା ସେଇ ସଂସ୍କାରକୁ ନେଇକିରି ଏଠିକି ପହଞ୍ଚୁଛନ୍ତି। ଆଉ ଏ ଯୋଉ ବକ୍ତବ୍ୟ ଏଠି ରଖିଲେ ସେ ଗୋଟେ ନିଆରା ବକ୍ତବ୍ୟ ଭଳି ଲାଗୁଥିଲା। ଚିରାଚରିତ ଅଭିଜ୍ଞତା ଜ୍ଞାନକୁ ନେଇ ଥୋଇଲେ ଭଲ ଲାଗିଲା। ତା ସହିତ ନିଜର ଅଭିଜ୍ଞତା ଜ୍ଞାନ, ନିଜର ଭାବନାର ଯୋଉ ଚେଞ୍ଜ ହେଲା, ଭାବନା ପରିବର୍ତ୍ତନର ସ୍ୱର ସୃଷ୍ଟି ହେଲା, ସେ କଥା ମଧ୍ୟ ଏଠି ଉପସ୍ଥାପନ କଲେ। ଠିକ ଅଛି, ଧନ୍ୟବାଦ। ନେକ୍ସଟ। ଜୟ ଜୟ ଗୁରୁଜୀ। ହଁ, ଜୟ। ଗୁରୁଜୀ, ଦିନ ଥିଲା ସଂସାରଟାକୁ ମୁଁ ସବୁ କିଛି ଭାବି ନେଇଥିଲି, ଆଉ ବର୍ତ୍ତମାନ ଏମିତି ସମୟରେ ପହଞ୍ଚିଛି ଯେ ଯୋଗ ତ ମୁଁ ଅଧିକ ଦିନରୁ ନେଇଥିଲି ସୁଦ୍ଧା ଯୋଗ ବିଷୟରେ କିଛି ବି ଜଣା ନଥିଲା। ଯେବେଠୁ ଆପଣଙ୍କ ସଂସ୍ପର୍ଶରେ ଆସିବି ତେବେ ଯୋଗର ମହତ୍ଵ ବୁଝିପାରିଲି, ଆଉ ମୁନି ସମାଜରେ ତାର ରହସ୍ୟ ବୁଝିଲି। ଆପଣଙ୍କ ଭଳି ଗୁରୁ ଗୁରୁମାଙ୍କୁ ପାଇକି ମୋ ଜୀବନ ଧନ୍ୟ ହେଇଯାଇଛି। ଆଉ ପ୍ରଣବର ଯୋଉ ପ୍ରଣବ ବିଷୟରେ ଆଜି ବୁଝେଇଲି, ପ୍ରଣବ ଯଦି ଆମର ଠିକ ହେଇଛି ତାହେଲେ ସାଧନ ବି ଠିକ ହବ, ଏଇଟା ଦୃଢ ନିଶ୍ଚିତ ହେଇଗଲୁ। ଏତିକି କହୁଛି, ଜୟ ଜୟ ଗୁରୁଜୀ। ଧନ୍ୟବାଦ। ସ୍ୱଳ୍ପ ସମୟରେ ବହୁତ କଥା କହିପାରିଲେ। ସେଇ ସ୍ୱଳ୍ପ ସମୟ ଜିଷ୍ଟ ଆଣିଲେ, ସବୁ ବୁଲି ବୁଲି ଠିକ ନା ମୁନି ସମାଜର ସାଧନ କରିଥିଲେ ମଧ୍ୟ ପରେ ଏଠିକି ଆସିଛନ୍ତି। ନ ଆସିଥିଲେ ବି କଣ କଣ ହେଇପାରିଥାନ୍ତା। ଇଏ ପ୍ରାୟ ମୃତ୍ୟୁ ମୁଖରୁ ଉଦ୍ଧାର ହେଇଛନ୍ତି। ସେ ଯୋଉ ପରିସ୍ଥିତି ଥିଲା ସେତେବେଳେ ଏବେ ମନେ ପଡୁଛି। ତେଣୁ ନିଜର ଅଭିଜ୍ଞତା ଜ୍ଞାନ, ନିଜର ସାଧନ, ନିଜର ଯୋଉ ଭାବନା ପରିବର୍ତ୍ତନ ସ୍ୱରରେ ଆଜି ବହୁତ ପ୍ରକାର ଡେଭଲପ ହେଇଛି ଆମର। ସେ ଅଭିଜ୍ଞତାକୁ ଆଣି ଥୋଇଲେ ନିଜର ଭାବନା ଠିକ ଅଛି। ଧନ୍ୟବାଦ। ହଉ, ଏଠି ରଖିବା ଆଜିର ଏଇ ଫାଷ୍ଟ ପାର୍ଟ। ମୁନି ସମାଜ ସାଧନ ସରଳ ଓ ପ୍ରଭାବଶାଳୀ କିପରି, ଏଇଠି ସମାପ୍ତ କଲେ। ସେକେଣ୍ଡ ପାର୍ଟ ଆମେ ନେକ୍ସଟ ସତ୍ସଙ୍ଗରେ ମନେ ପକେଇଲେ ଆମେ ଆଲୋଚନା କରିପାରିବା। ଚକ୍ରଭେଦନର ବହୁତ ଗୁପ୍ତ ରହସ୍ୟ ଅଛି, ସେ ବିଷୟରେ ଆଲୋଚନା କରିବା। କିପରି ପ୍ରଭାବଶାଳୀ, କେତେ ମାରାତ୍ମକ ରୋଗରୁ ଏଇ ସାଧନା ଆମକୁ ରିଲିଫ ଦଉଛି, ମୁକ୍ତ କରୁଛି। ତାଠୁ ବଡ଼ ଜିନିଷ କିଛି ନାହିଁ। ହଉ, ତେବେ ଏଇଠି ଆମେ ସତ୍ସଙ୍ଗ ରଖିବା। ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଆମର ଯେ 27 ଗୁରୁବାର ରହିଛି
ଆଶ୍ରମ ପ୍ରତିଷ୍ଠା ହବ, ସେଥିରେ ଭାଗ ନେବା ପାଇଁ ପ୍ରଯତ୍ନ କରନ୍ତୁ, ମାନସିକତାରେ ପ୍ରସ୍ତୁତ କରନ୍ତୁ, ତାହେଲେ ଆସିପାରିବେ। ହଉ, ଏଇଠି ରଖିବା। ଆଜ୍ଞା ବାବା। ଧନ୍ୟବାଦ। ଜୟ ଜୟ। ଗୁରୁଜୀ ପ୍ରଣାମ। ପ୍ରଣାମ। ବାବା ମା ଜୟ ଜୀ।